ଯୁଗେ ଧନ୍ୟ ହେଉ। ତା ସହିତ ସ୍ଥାନୀୟ ଆୟୋଜକ ବୃନ୍ଦଙ୍କୁ, ମଞ୍ଚସ୍ଥିତ ପ୍ରଭୁଙ୍କ ଦାସ ଗଣଙ୍କୁ ଏବଂ ସଭାସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ମାନେ ବହୁତ ବିଳମ୍ବରେ ଅଛୁ, ସଂକ୍ଷିପ୍ତରେ ପ୍ରାର୍ଥନା କରି ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ସଭା ସଂକଳନର ପ୍ରଥମ ଅଧିବେଶନରେ ତୁମ୍ଭ ପବିତ୍ର ନାମକୁ ଆମ୍ଭେମାନେ ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମ୍ଭର ନିକଟବର୍ତ୍ତୀ ହେଉଅଛୁ ପିତା। ତୁମ୍ଭ ଲୋକମାନେ ଅନେକ ଦିନ ଧରି ଦିବାରାତ୍ର ଶ୍ରମ କରି ଏହି ସଭାର ଆୟୋଜନରେ ଲାଗିଅଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କର ଆଶା ଆକାଂକ୍ଷା ତୁମ୍ଭେ ଜ୍ଞାତ ଅଟ। ଏଣୁ ପ୍ରତ୍ୟେକଙ୍କ ନିମନ୍ତେ ଯାହା ଅତ୍ୟାବଶ୍ୟକୀୟ ପ୍ରୟୋଜନୀୟ ବିଷୟ ଅଟେ, ତାହା ହିଁ ତୁମ୍ଭେ ପ୍ରକାଶ କରାଅ। ଏହି ସମୟରେ ପରିବେଶ ତୁମ୍ଭ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ। ଏହି ସମୟରେ ପ୍ରଭୁ, ତୁମ୍ଭେ ବକ୍ତା ହୋଇ ଆମମାନଙ୍କୁ କଥା କୁହ। ଏହି ସମୟରେ ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେଉ। ପ୍ରଭୁ, ସ୍ୱର୍ଗ ଉନ୍ମୁକ୍ତ କରିଦିଅ। ତୁମ୍ଭର ସ୍ୱର୍ଗୀୟ ବାହିନୀଗଣ ସେବା କାର୍ଯ୍ୟରେ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ ହେଉନ୍ତୁ। ଆମ୍ଭମାନଙ୍କ ଜୀବନର ପ୍ରତିଟି ବିଷୟ ପ୍ରତି ପ୍ରଭୁ, ତୁମେ ଏହି ସମୟରେ ବାର୍ତ୍ତାଳାପ କରିବାର ସମୟ ହେଉ। ପ୍ରଭୁ, ପ୍ରତିଟି ମର୍ମକୁ ତୁମେ ପରୀକ୍ଷା କରିକି ତଦନୁସାରେ କଥା ହୁଅ ବୋଲି ବିନତି କରେ। ହେ ପବିତ୍ର ଆତ୍ମା, ତୁମ୍ଭେ ଅଛ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଛି। କେବଳ ତୁମ୍ଭ ଅନୁଗ୍ରହ ଉପରେ ସମ୍ପୂର୍ଣ୍ଣ ଭାବରେ ଆଉଜି ପଡ଼ି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆମ୍ଭେମାନେ ଏକ ବିଶେଷ ବିଷୟକୁ ସଂକ୍ଷିପ୍ତ ଭାବରେ ଅଧ୍ୟୟନ କରିବା, ଯେହେତୁ ଆଉ ଗୋଟିଏ ମଧ୍ୟ ପ୍ରସଙ୍ଗ ଅଛି, ଆମମାନେ ବହୁତ ବିଳମ୍ବରେ ଅଛୁ ଆଉ ପରବର୍ତ୍ତୀ ସମୟରେ ଆମମାନେ ଗୀତ ଇତ୍ୟାଦିରେ ସମୟ କ୍ଷେପଣ କରିବା। ଆସନ୍ତୁ, ଧ୍ୟାନ ନିମନ୍ତେ ବାହାର କରନ୍ତୁ ଲୂକ ରଚିତ ସୁସମାଚାର 8 ଅଧ୍ୟାୟ ତହିଁର 6 ପଦ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ମାଇକରେ ପଢ଼ନ୍ତୁ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ବୀଜ ବୁଣାଳିର ଦୃଷ୍ଟାନ୍ତଟି ଆମ୍ଭମାନଙ୍କର ସଣ୍ଡେ ସ୍କୁଲ ଠାରୁ ଆରମ୍ଭ କରି ପ୍ରତି ସଭା ସମିତି, ଗିର୍ଜା ଉପାସନାରେ ସମସ୍ତଙ୍କର ଘୋଷା ପାଠ ଅଟେ। ବୀଜ ବୁଣାଳିରେ ଅନେକ ଗୀତ ମଧ୍ୟ ପ୍ରଭୁଙ୍କ ବିଶିଷ୍ଟ ଦାସମାନେ ଲେଖିଛନ୍ତି। ବୀଜ ବୁଣାଳିର ଦୃଷ୍ଟାନ୍ତର କଥା ଶୁଣିଲେ ହିଁ ଟିକେ ଲାଗିବ ଏଇଟା ଆମେ ଜାଣିଛୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ସମୟରେ ଯାହା ଆମମାନଙ୍କର ଦୃଷ୍ଟିରେ। ପଡ଼ିନାହିଁ, ତାହାକୁ ପ୍ରଭୁ ଆମମାନଙ୍କୁ ଜାଣିବା ପାଇଁ ଦେଇଥାନ୍ତି। ଆଉ ଏହି ବେଳା ଏକ ସେହି ପ୍ରକାର ବେଳା ହେବ ବୋଲି ପ୍ରାର୍ଥନାରେ ଶୁଣିବା ହେଉନ୍ତୁ। ବୀଜ ବୁଣାଳି ଯେତେବେଳେ ବୀଜ ବୁଣିବାକୁ ବାହାରିଲେ ଆଉ ତାଙ୍କର ବୀଜ ଚାରି ପ୍ରକାରର ଭୂମିରେ ପଡ଼ିଲା, ଆଉ ତନ୍ମଧ୍ୟରୁ କେତେକ ପଥର ଉପରେ ପଡ଼ିବାର କଥା ଆମେମାନେ ଜାଣୁ। ଯାହା ପଥର ଉପରେ ପଡ଼ିଲା, ତାହା ପ୍ରତି ଅନେକ ସମସ୍ୟା, କିନ୍ତୁ ସକଳ ସମସ୍ୟାକୁ ଆମେମାନେ ଅଧ୍ୟୟନ କରିବା ନାହିଁ। କେବଳ ଗୋଟିଏ କଥା ଆଜିର ଧ୍ୟାନର ବିଷୟ, ରସ ନ ପାଇବାରୁ ଶୁଖିଗଲା। ଈଶ୍ୱରଙ୍କ ଲୋକମାନେ, ଏହି ରସ କଣ ଅଟେ? ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅନେକ ଆଧ୍ୟାତ୍ମିକ ରସ ସମ୍ବନ୍ଧରେ ଆଲୋଚନା କରିବା। ଟିକେ ଭଲ୍ୟୁମ ବଢାନ୍ତୁ। ଏଠାରେ ଏହି ପ୍ରକାର ଲେଖାଯାଏ, ଗଜା ହୋଇ, ତାର ଅର୍ଥ ଯେତେବେଳେ ବୀଜ ପଡ଼ିଲା, ତାର ଆରମ୍ଭ ସମୟଟି ଭଲ ଥିଲା। ତାମାନେ ଆରମ୍ଭରେ ଠିକ ଭାବରେ ଗଜା ହେଇଛି, ଯେମିତି ହେବା କଥା। ତାମାନେ ଆରମ୍ଭ ଭଲ ଅଟେ, କିନ୍ତୁ ପରେ ପରେ ରସ ନ ପାଇବାରୁ ଶୁଖିଗଲା। ଆପଣମାନଙ୍କୁ କେତୋଟି କଥା କହିଲା ପରେ ଟିକେ ଭିତରକୁ ମୁଁ ଯିବା ପାଇଁ ଚାହେଁ। କେହି ହେଲେ ସ୍କୁଲ କଲେଜକୁ ଯିବା ବେଳେ, ଜଏନ୍ ହେଲା ବେଳେ ଏହା ଭାବିଥାନ୍ତି କି ମୁଁ 10ଥରେ ବା 12ଥରେ ଫେଲ ହେଇକି ଘରେ ରହିଯିବି? ସମସ୍ତେ ଭାବିଥାନ୍ତି ମୁଁ ବହୁତ ପାଠ ପଢିବି। ଆରମ୍ଭରେ କିଛି ବର୍ଷ ଭଲ ପଢନ୍ତି, ତାପରେ ଫେଲିୟର ଷ୍ଟାର୍ଟ ହୋଇଯାଏ। ଆରମ୍ଭ ଭଲ ଥାଏ ପାଠ କ୍ଷେତ୍ରରେ। ଏଠାରେ ମଧ୍ୟ ପଥୁରିଆ ଭୂମିର ଗୋଟେ ସେମିତି ହିଁ କଥା। ଆରମ୍ଭରେ ଭଲ ଭାବରେ ଗଜା ହେଲା, ପରେ ପରେ ରସ ଅଭାବରୁ ଶୁଖିଗଲା। କେହି ହେଲେ ବ୍ୟବସାୟ ଆରମ୍ଭ କଲା ବେଳେ କେବେ ହେଲେ କଣ ଭାବନ୍ତି କି ଅଳ୍ପ ବର୍ଷ ଭଲ ଚାଲିବ, ତାପରେ ମୁଁ ଋଣୀ ହେଇ ଦେବାଳିଆ ହେଇଯିବି? କେହି ଭାବନ୍ତି ନାହିଁ। କିନ୍ତୁ କାହିଁକି ସେମିତି ହେଇଯାଏ ବ୍ୟବସାୟ? ଅନେକ ବିବାହ କଲା ବେଳକୁ ବହୁତ ଭଲ ଭାବରେ ଆରମ୍ଭ କରିଥାନ୍ତି। ସ୍ୱାମୀ ସ୍ତ୍ରୀ ବର୍ଷେ, 2 ବର୍ଷ, 4 ବର୍ଷ ଭଲ ଚାଲିଥାଏ। କିଛି ବର୍ଷ ପରେ ସବୁ ଆନନ୍ଦ ଶୁଖିବାକୁ ଲାଗିଯାଏ। ଇଏ ତା ମୁହଁ ଦେଖିବାକୁ ଚାହେଁ ନାହିଁ, ସିଏ ଆ ମୁହଁ ଦେଖିବାକୁ ଚାହେଁ। ପ୍ରଥମ ପ୍ରଥମରେ ଭଲ ହୁଏ, ପରେ ପରେ କାହିଁକି ସବୁ ଶୁଷ୍କ ହେବାକୁ ଲାଗେ? ରସ ଅଭାବରୁ। କେହି କେହି ଈଶ୍ୱରଙ୍କ ଲୋକମାନେ ମଧ୍ୟ ଆରମ୍ଭରେ ଜବରଦସ୍ତ ମିନିଷ୍ଟ୍ରି କରନ୍ତି। କଣ ତାଙ୍କର ଆଣ୍ଠୁ ଭଙ୍ଗା ଜୀବନ, କଣ ଉପବାସ, କି ତ୍ୟାଗ, କି ଆତ୍ମା ଲାଭ, କି ପ୍ରାର୍ଥନା, କି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ସାକ୍ଷ୍ୟ। କିଛି ବର୍ଷ ପରେ ସବୁ ଶୁଖିଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆଜି କାହାର ସେଇ ପ୍ରକାରର ଅବସ୍ଥା ରହିଅଛି, ତେବେ ବାକ୍ୟଟିକୁ ବହୁତ ଧ୍ୟାନରେ ଶୁଣିବା ଆବଶ୍ୟକ ଅଟେ। ଯଦି ଆପଣଙ୍କର ବ୍ୟବସାୟ, ଯଦି ଆପଣଙ୍କର ଫ୍ୟାମିଲି ଲାଇଫ, ଯଦି ଆପଣଙ୍କର ସେବା କାର୍ଯ୍ୟ, ଯଦି ଆପଣଙ୍କର ଏଡୁକେସନାଲ କ୍ୟାରିୟର, ଯଦି ଆପଣଙ୍କର ମିନିଷ୍ଟ୍ରି ଆରମ୍ଭରେ ଭଲ ଥିଲା, ଭଲ ଭାବରେ ଗଜା ହେଲା, କାହିଁକି ବର୍ତ୍ତମାନ ଶୁଖି ଯାଇଅଛି? ଏଇ ବାକ୍ୟାନୁଯାୟୀ ଆମ୍ଭେମାନେ ଦେଖିବାକୁ ପାଉଛୁ, ରସ ଅଭାବରୁ ଶୁଖିଗଲା। କଣ ଏଇ ରସ ଅଟେ, ଯାହାର ଅଭାବରେ ଆମମାନଙ୍କର ସବୁ ଆଶା ନିରାଶା ହେଇଯାଏ, ଆମମାନଙ୍କର ସବୁ କିଛି ସ୍ୱପ୍ନ ନଷ୍ଟ ହେଇଯାଏ? ତାମାନେ ଆମ୍ଭମାନଙ୍କର ଆତ୍ମିକ ଜୀବନ ପାଇଁ ଆଧ୍ୟାତ୍ମିକ ରସ ଆବଶ୍ୟକ ଅଟେ। ଖ୍ରୀଷ୍ଟିଆନ ଜୀବନ ଏକ ବୃକ୍ଷ ତୁଲ୍ୟ ଅଟେ। ଆଉ ଯଦି ଆତ୍ମିକ ଜୀବନ ଏକ ଆତ୍ମିକ ବୃକ୍ଷ ଭାବରେ ତୁଳନା କରାଯାଏ, ତାହେଲେ ରସ ନିହାତି ମିଳୁଥିବା ଦରକାର। ଆଜି ରସ ଅଭାବରୁ ଅନେକଙ୍କର ମିନିଷ୍ଟ୍ରି, ଫ୍ୟାମିଲି, ବିଜନେସ, କ୍ୟାରିୟର ସବୁ ଶୁଷ୍କ ପ୍ରାୟ ହୋଇଯାଇଛି। ମୁଁ ଆପଣଙ୍କୁ ଧର୍ମଶାସ୍ତ୍ରରୁ ସମୟ ଭିତରେ କମ ସେ କମ ତିନି ଚାରି ଗୋଟି ରସର କଥା କହିବା ପାଇଁ ଚାହେଁ। ପ୍ରଥମ ରସ ହେଉଛି ପ୍ରଭୁଙ୍କ ଠାରେ ରହିବା। ବାହାର କରନ୍ତୁ ଯୋହନ ସୁସମାଚାର, ତହିଁର 15 ଅଧ୍ୟାୟ, ତହିଁର ପଢନ୍ତୁ 6 ପଦ। ନିର୍ଭୁଲ ପଢିବେ। କେହି ଯେବେ ମୋ ଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ରସ ଅଭାବରୁ କଣ ହୁଏ? ଶୁଖିଯାଏ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରସ ଅଭାବରୁ ଶୁଖିଯାଏ ବୋଲି ଯାହା ଲୁକ 8:6ରେ ଆମମାନେ ପଢିଲୁ, ଏଠାରେ ଯୋହନରେ ଲେଖାଗଲା, କେହି ଯେବେ ମୋ ଠାରେ ନ ରୁହେ, ସେ ବାହାରେ ପକାଇ ଦିଆଯାଏ ଆଉ ସେ ଶୁଖିଯାଏ। ତାମାନେ ପ୍ରଭୁଙ୍କ ଠାରେ ନ ରହିବା ବ୍ୟକ୍ତି ଶୁଷ୍କ ହେଇଯିବ। ତାମାନେ ପ୍ରଭୁଙ୍କ ଠାରେ ରହିବା ହେଉଛି ଏକ ଆଧ୍ୟାତ୍ମିକ ରସ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁମାନେ ପ୍ରଭୁଙ୍କ ଠାରେ ରୁହନ୍ତି, ବହୁତ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁଙ୍କ ଠାରେ ରହିବା ମାନେ କଣ ଅଟେ? ପ୍ରଭୁଙ୍କ ଠାରେ ରହିବା ହଉଛି ଗୋଟିଏ ଆଧ୍ୟାତ୍ମିକ ରସ, ଯେଉଁ ରସ କି ଜଣକୁ ଶୁଷ୍କ ହେବାକୁ ଦେବ ନାହିଁ। ଆପଣଙ୍କର ଆତ୍ମିକ ଜୀବନ କିମ୍ବା ଭୌତିକ ଜୀବନ କେବେ ହେଲେ କୌଣସି ପ୍ରକାର ଶୁଷ୍କ ହେବ ନାହିଁ, ଯଦି ପ୍ରଭୁଙ୍କ ଠାରେ ଆପଣ ଲାଗି ରହିଛନ୍ତି। ତାହା ଏକ ଏହି ପ୍ରକାରର ରସ ଅଟେ। ତେବେ ପ୍ରଭୁଙ୍କ ଠାରେ ରହିବା ମାନେ କଣ? ପ୍ରଭୁଙ୍କ ଠାରେ ରହିବା ମାନେ, କେହି କେହି ଭାବୁଥିବେ, ମୁଁ ତ ବାବା ପ୍ରଭୁଙ୍କ ଠାରେ ରହୁଛି। କାହିଁକି? ପାହାନ୍ତିଆରେ ଉଠି ପ୍ରାର୍ଥନା କରୁଛି ଯୋଉ। ପ୍ରଭୁଙ୍କ ଠାରେ ରହିବା ମାନେ ପ୍ରାର୍ଥନା କରିବା ନୁହେଁ। ପ୍ରଭୁଙ୍କ ଠାରେ ରହିବା ମାନେ ବାଇବଲ ପଢିବା ମଧ୍ୟ ନୁହେଁ। ପ୍ରଭୁଙ୍କ ଠାରେ ରହିବା ମାନେ, କେହି କେହି ଭାବୁଥିବେ, ଗିର୍ଜା ଉପାସନାକୁ ଯିବା। ନୋ, ପ୍ରଭୁଙ୍କ ଠାରେ ରହିବା ଚର୍ଚ୍ଚକୁ ଯିବା ମଧ୍ୟ ନୁହେଁ। ପ୍ରଭୁଙ୍କ ଠାରେ ରହିବା ମାନେ, କେହି କେହି ଭାବୁଥିବେ, ସଭା। କଣ୍ଟେକ୍ସଟରେ ଯୋହନ 15 ଅଧ୍ୟାୟର 1ରୁ 6ରେ ପ୍ରଭୁ ଯାହା କହୁଛନ୍ତି, ତାହା ଆମର ପ୍ରାର୍ଥନା କରିବା, ବାଇବଲ ପଢିବା, ଗୀତ ଗାଇବା, ଫ୍ୟାମିଲି ପ୍ରେୟର କରିବା, ସଭା ସମିତିକୁ ଯିବା ବିଷୟ ନୁହଁ। କେହି କେହି ଭାବୁଥିବେ, ଏଇଟା କେମିତି କଥା? ପ୍ରଭୁଙ୍କ ଠାରେ ରହିବା ମାନେ ତ ପ୍ରାର୍ଥନା କରିବା ନା। ମୋ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ରହିବା ର ଯେଉଁ କଥା ଏଠାରେ ପ୍ରଭୁ ବୁଝାଉଛନ୍ତି, ତାହା ପ୍ରାର୍ଥନା ନୁହଁ, ତାହା ବାଇବଲ ପଢିବା ନୁହଁ, ଗିର୍ଜା ଉପାସନା ନୁହଁ। କାହିଁକି ନୁହଁ? ଆସନ୍ତୁ ଦେଖନ୍ତୁ, ପଢନ୍ତୁ 5 ପଦ ଟିକେ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ମୁଁ ଦ୍ରାକ୍ଷାଲତା, ପିତା କୃଷକ, ଆଉ ତୁମ୍ଭେମାନେ ଶାଖା। ଆପଣମାନେ କଣ ଅଟନ୍ତି? ଗୋଟିଏ ଗୋଟିଏ ଶାଖା। ଏଠାରେ ଉଦାହରଣ ଦିଆଗଲା, ମୁଁ ଦ୍ରାକ୍ଷାଲତା। ମୋ ଆଡକୁ ଧ୍ୟାନ ଦେବେ ସମସ୍ତେ। ଆଉ ତୁମେମାନେ ଶାଖା। ତେବେ ମତେ କୁହନ୍ତୁ, ଗୋଟିଏ ଶାଖା ଦ୍ରାକ୍ଷାଲତାରେ କେତେ ଘଣ୍ଟା ପାଇଁ ଲାଗିକି ରୁହେ ଦିନକୁ? ଉତ୍ତର ଆସୁ, କେତେ ଘଣ୍ଟା? 24 ଘଣ୍ଟା। ଆଚ୍ଛା, ଆମେ କେତେ ଘଣ୍ଟା ପ୍ରାର୍ଥନାରେ ରହୁଛୁ? ଟଣା ଟୁଣି କରି ଘଣ୍ଟାଟେ। ଗୋଟିଏ ଶାଖା ଦ୍ରାକ୍ଷାଲତାରେ 24 ଘଣ୍ଟାକୁ 24 ଘଣ୍ଟା ଲାଗି ରୁହେ। ତେଣୁ ମୋ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ସେମିତି ରହିବାକୁ ପଡିବ ସେମିତି ଶାଖା ଦ୍ରାକ୍ଷାଲତାରେ ରୁହେ। ତା ମାନେ ପ୍ରଭୁଙ୍କ ଠାରେ ରହିବା ଘଣ୍ଟାଟି ପ୍ରାର୍ଥନା କରିବା ନୁହେଁ। ପ୍ରଭୁଙ୍କ ଠାରେ ରହିବା ମାନେ ଶାଖା ଦ୍ରାକ୍ଷାଲତାରେ 24 ଘଣ୍ଟାକୁ 24 ଘଣ୍ଟା ରୁହେ। ସପ୍ତାହକୁ ଯଦି 7 ଦିନ, ମାନେ 7 ଦିନ ସେ ଲାଗିକି ରହିଥିବ, ସଂଲଗ୍ନ ହୋଇକି ଥିବ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦାହରଣ ଦେଇକି କହୁଛନ୍ତି, ସେ ଡେମନଷ୍ଟ୍ରେସନ ଦେଖାଇକି କହୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସରଳ ଭାବରେ ବୁଝନ୍ତୁ ବୋଲି କହୁଛନ୍ତି, ଶାଖା ଦ୍ରାକ୍ଷାଲତା ଠାରେ ଯେପରି ରୁହେ, ତା ମାନେ ଆମେ ମାନେ ପ୍ରଭୁଙ୍କ ଠାରେ ସେମିତି ରହିବା, ଅର୍ଥାତ୍ ନିରନ୍ତର। ତେଣୁ ମୁଁ କହିଲି, ତାହା ଆମର ବାଇବଲ ରିଡିଂ ହେବିଟ ନୁହଁ। ବାଇବଲ ରିଡିଂ ତ ଆମେ ଘଣ୍ଟାଟି କରୁଛୁ। ତା ମାନେ କଣ ଘଣ୍ଟାଟି ପ୍ରଭୁଙ୍କ ଠାରେ ରହିବା ଦ୍ୱାରା ଆମେ ଫଳବାନ ହେବା? ଚର୍ଚ୍ଚକୁ ତ ଯାଉଛୁ ଆମେ 2 ଘଣ୍ଟା ପାଇଁ, ତାହା ବି କେତେ ଲୋକ ଅଧା ଲେଟରେ ଯାଆନ୍ତି। ବାକି ପୁରା 6 ଦିନ ଆମେ ଦୁନିଆରେ ରହିଲୁ, ଗୋଟିଏ ଦିନର 2-3 ଘଣ୍ଟା ପ୍ରଭୁଙ୍କ ଠାରେ ରହିଲୁ। ଶାଖା କଣ ସେପରି ରୁହେ କି ଦ୍ରାକ୍ଷାଲତା ଠାରେ? ସପ୍ତାହର 7 ଦିନ ମଧ୍ୟରେ ଶାଖା 7 ଦିନ 7 ରାତ୍ରି ଶାଖା ଦ୍ରାକ୍ଷାଲତା ଠାରେ ଲାଗି ରୁହେ। କିନ୍ତୁ ଆମେ ମାନେ ଗିର୍ଜାକୁ ଆସୁ ସପ୍ତାହରେ ଗୋଟିଏ ଦିନର 2-3 ଘଣ୍ଟା, ତାହିଁରେ ମଧ୍ୟ କେତେ ଲୋକ ଶୋଇଥାଉ। ତେଣୁ ମୁଁ ଆପଣମାନଙ୍କୁ କହୁଅଛି, ପ୍ରଭୁଙ୍କ ଠାରେ ରହିବା ମାନେ ଗିର୍ଜାକୁ ଆସିବା ନୁହଁ। ଗିର୍ଜାକୁ ଆସିକି ମଧ୍ୟ ସେ ଭିତରେ ଦୁନିଆ ଧନ୍ଦା, କିଏ ତ ରାଜନୀତି, କିଏ ତ କୂଟନୀତି, କିଏ ତ ଅର୍ଥନୀତି, କିଏ କଣ କରେ। ଆଜ୍ଞା, ଗିର୍ଜାକୁ ଆସିବା ବହୁତ ଅଲଗା ଜିନିଷ ଅଟେ, ପ୍ରଭୁଙ୍କ ଠାରେ ରହିବା ଏକ ସ୍ୱର୍ଗୀୟ ବିଷୟ ଅଟେ। ଆମେ ମାନେ ଫ୍ୟାମିଲି ପ୍ରେୟର କରିବା ଲୋକ ବେଳେ ବେଳେ ଭାବିଥାନ୍ତି, ମୁଁ ପ୍ରଭୁଙ୍କ ଠାରେ ରହୁଛି। କେତେ ଘଣ୍ଟା ଆପଣ ଫ୍ୟାମିଲି ପ୍ରେୟର କରନ୍ତି? ଗୋଟିଏ ଫ୍ୟାମିଲିରେ ଦିନେ ଦୁର୍ଭାଗ୍ୟବଶତଃ ମୁଁ ସାମିଲ ହେଇଯାଇଥିଲି ଫ୍ୟାମିଲି ପ୍ରେୟରରେ। ତାଙ୍କର ଫ୍ୟାମିଲି ପ୍ରେୟର ସରିଗଲା 4 ମିନିଟରେ। ସେମାନେ ପ୍ରଭୁଙ୍କୁ ଏତେ ସୁନ୍ଦର ଫୁସଲେଇକି ପ୍ରାର୍ଥନା କଲେ। ଆଉ ଗୋଟେ ଗୀତ ଗାଇଲେ, स्तुति आराधना ऊपर जाती है, आशीष देखो नीचे आती है, प्रभु हमारा कितना महान, देखो हमसे करता है प्यार, ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁୟା। ଗୋଟିଏ ଲାଇନ ରେ ଗାଇଲେ, ଗୋଟିଏ ମିନିଟ ରେ ସରିଲା। ତାପରେ କହିଲେ, ଗୀତ ସଂହିତା 117 ବଡ ପୁଅ। ଆଉ ସାନ ପୁଅଟିଏ ପଢିଲା ଗୀତ ସଂହିତା 117, 2 ମିନିଟ ସରିଲା। ତାପରେ କହିଲେ, ଚାରି ଜଣ ପ୍ରାଣୀ ମଧ୍ୟରୁ ଦୁଇ ଜଣ ବହୁତ ଟାଇଡ ଅଛୁ ଆମେ, ଆପଣ ମାନେ ପ୍ରେୟର କରନ୍ତୁ। ଜଣେ ପ୍ରାର୍ଥନା କଲେ ଗୋଟିଏ ମିନିଟ। ତାପରେ ଗୋଟେ ମିନିଟ ଥିଲା, ମତେ କହିଲେ, ଆଜ୍ଞା, ଆପଣ ଟିକେ ଆଶୀର୍ବାଦ ଦେଇ ଦିଅନ୍ତୁ। ମୁଁ କଣ ଆଶୀର୍ବାଦ ଦେବି? ଜୀବନ ସାରା ଅଭିଶାପ ପାଇବାର କାମ କରି ତୁମେ ପ୍ରଭୁଙ୍କ ଲୋକମାନଙ୍କୁ କହିବ ଆଶୀର୍ବାଦ ଦେଇଦିଅ। ମନୁଷ୍ୟ ଯାହା ବୁଣେ ତାହା କାଟିବ। ଆପଣ ଘରେ ଯାହା କରିଥିବେ, ତାହା ହିଁ ଫଳିବ। ଆମ୍ବ କୋଇଲି ପୋତିକି ପଣସ ଖୋଜିଲେ କି ହୁଏ? ଆପଣ ଯାହା ବୁଣିଥିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଫ୍ୟାମିଲି ପ୍ରେୟର ଅର୍ଥ ନୁହଁ କି ପ୍ରଭୁଙ୍କ ଠାରେ ରହିବା। ଆଉ ବଡ ଦୁଃଖ ବିଡମ୍ବନାର କଥା, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ଘରେ ପାରିବାରିକ ପ୍ରାର୍ଥନା ନାହିଁ। Then how can you claim that you are abided in the Lord? ଅନେକ ଫ୍ୟାମିଲିରେ ପାରିବାରିକ ପ୍ରାର୍ଥନା ନାହିଁ। ଆଉ ପାରିବାରିକ ପ୍ରାର୍ଥନା ନ ହେବାର କାରଣ ହେଉଛି ଝଗଡ଼ା। ଇଏ ତା ମୁହଁ ଅନେଇବାକୁ ଚାହେଁନି, ସିଏ ତା ମୁହଁ ଅନେଇବାକୁ ଚାହେଁନି। ତ ସୂର୍ଯ୍ୟ ଅସ୍ତ ହଉଣୁ କ୍ରୋଧ ତ ଛାଡ଼ିବାର ଅଛି। ଆଉ ଛଡା ଛଡି ତ ହେଇନି କ୍ରୋଧ, ଆଉ ମନମାଳିନ୍ୟତା ତ ରହିଛି। ତ କେମିତି ବେଦୀ ନିକଟକୁ ଯିବେ? ଖାଲି ଆମେ ପ୍ରାର୍ଥନା ପାଣି ପିଇ, ତେଲ ଲଗାଇ, ପ୍ରଭୁଙ୍କ ଦାସ ମାନଙ୍କୁ ଡାକିକି ଭାବୁଛୁ ଆମେ ସ୍ୱର୍ଗ ଚାଲିଯିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ନ ରହିବା କାରଣରୁ ଆପଣଙ୍କ ଜୀବନ ଶୁଖି ଯାଇଛି, ଆପଣଙ୍କ ପରିବାର ଶୁଖି ଯାଇଛି, ଆପଣଙ୍କର ଆତ୍ମିକ ଜୀବନ ଶୁଷ୍କ ହେଇଯାଇଛି, ଆପଣଙ୍କ ଲାଇଫରେ ଆନନ୍ଦ ଶୁଷ୍କ ହେଇଯାଇଛି। ଏଣୁ ପ୍ରଭୁ କହୁଅଛନ୍ତି, କେତେକ ପଥର ଉପରେ ପଡ଼ିଲା, ରସ ଅଭାବରୁ ଶୁଖିଗଲା। ଯେ ମୋ ଠାରେ ନ ରୁହେ, ସେ ବାହାରେ ପକାଇ ଦିଆଯାଏ ଆଉ ଶୁଖିଯାଏ। ତା ମାନେ ପ୍ରଭୁଙ୍କ ଠାରେ ରହିବା ହଉଛି ଏକ ଆତ୍ମିକ ରସ। ତେବେ ପ୍ରଶ୍ନ ଉଠେ, ପ୍ରଭୁଙ୍କ ଠାରେ ରହିବା ମାନେ କଣ ଅଟେ? କେହି କେହି ବାଇବଲ ପଢିକି, ବାଇବଲ ଧରିକି ବସନ୍ତି, ଅଧଘଣ୍ଟା ଘଣ୍ଟାଟି ବାଇବଲ ଧରିକି ବସନ୍ତି, ବହୁତ ଏନ୍ଜୟ କରନ୍ତି, ବହୁତ ଏକ୍ସାଇଟେଡ ହୁଅନ୍ତି, ବହୁତ ଉତ୍ତେଜିତ ହୁଅନ୍ତି, ବେଳେ ବେଳେ ହସନ୍ତି, ବେଳେ ବେଳେ କାନ୍ଦନ୍ତି, ବେଳେ ବେଳେ ଭାବୁକ ହେଇଯାଆନ୍ତି ଆଉ ଭାବନ୍ତି, ମୁଁ ଆଜି ବହୁତ ଉଦ୍ଦୀପନା ପାଇଲି। କିନ୍ତୁ 2-3 ଘଣ୍ଟା ପରେ ଦମ ତକ ଝଗଡ଼ା କରନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ଘଣ୍ଟା ବାଇବଲ ପଢିବା ପ୍ରଭୁଙ୍କ ଠାରେ ରହିବା ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ପ୍ରଭୁଙ୍କ ଠାରେ ନ ରୁହେ, ସେ ନିଶ୍ଚୟ ଶୁଖିଯିବ। ଏଣୁ ଆଜି ଅନେକ ଜୀବନରେ ଆରମ୍ଭ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଭଲ ନାହିଁ। ବହୁତ ଭଲ ଭାବରେ ଆରମ୍ଭ ହେଇଥିଲା, ବହୁତ ଭଲ ଭାବରେ ସେମାନଙ୍କର ପରିବାର ଚାଲିଥିଲା, ବହୁତ ଭଲ ଭାବରେ ସେମାନଙ୍କର ପ୍ରତିଟି କାମ ଚାଲିଥିଲା, ବହୁତ ଭଲ ଭାବରେ ସେମାନଙ୍କର ଜୀବନରେ ସବୁ ଠିକ ଚାଲୁଥିଲା। କିନ୍ତୁ ପ୍ରଭୁଙ୍କ ଠାରେ ନ ରହିବା ସକାଶୁ ରସ ଅଭାବରୁ ଶୁଖିବାକୁ ଲାଗିଲା। ତେବେ ପ୍ରଭୁଙ୍କ ଠାରେ ରହିବା ଏକ୍ସାକ୍ଟଲି କଣ ଅଟେ? ତେବେ ଆପଣଙ୍କ ମନରେ ପ୍ରଶ୍ନ ହେବ, ଶାଖା ଯେମିତି ଦ୍ରାକ୍ଷାଲତାରେ ରୁହେ, 7 ଦିନକୁ 7 ଦିନ, 7 ରାତ୍ରିକୁ 7 ରାତ୍ରି, ଦିନ ମଧ୍ୟରେ ଯଦି 24 ଘଣ୍ଟା, ତା ମାନେ ସେ 24 ଘଣ୍ଟା ଲାଗି ରହିଥାଏ, ତାହେଲେ କଣ ଆମେ ଚାକିରି ଛାଡ଼ିଦେବା, ବ୍ୟବସାୟ ଛାଡ଼ିଦେବା, ଆମେ କଣ ସବୁ କାମ ଛାଡ଼ିଦେବା? ତା କଣ ସମ୍ଭବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହା କହୁନାହାନ୍ତି ପ୍ରଭୁ ମଧ୍ୟ। ପ୍ରଭୁ ମଧ୍ୟ କହୁନାହାନ୍ତି ଚାକିରି ଛାଡ। ପ୍ରଭୁ ବି କହୁନାହାନ୍ତି ଘରର ସବୁ କାମ ଛାଡ ବୋଲି। ପ୍ରଭୁ ବି କହୁନାହାନ୍ତି ବ୍ୟବସାୟ ଛାଡିକି ପ୍ରାର୍ଥନାରେ ବସିଥାଅ ବୋଲି। ପ୍ରଭୁଙ୍କ ଠାରେ ଲାଗି ରହିବା ମାନେ କଣ ରହସ୍ୟ ଅଟେ? ଜଣେ ବ୍ୟକ୍ତି କଣ କରିବା ଦ୍ୱାରା ପ୍ରଭୁଙ୍କ ଠାରେ ଲାଗି ରହିବ ଆଉ ତାର ରସର ଅଭାବ ହେବ ନାହିଁ କି ସେ ଶୁଷ୍କ ହେବ ନାହିଁ, ସେ ପ୍ରଚୁର ଫଳ ଫଳିବ? ଆସନ୍ତୁ ପଢିବା, ପ୍ରଭୁଙ୍କ ଠାରେ ରହିବା ମାନେ ବାସ୍ତବରେ କଣ ଅଟେ। ସେହି ଯୋହନ ବୁଝାଉଛନ୍ତି, ଯୋହନଙ୍କର ପ୍ରଥମ ପତ୍ର, ଆଉ ପଢନ୍ତୁ ତାହାର 3 ଅଧ୍ୟାୟ 24 ପଦ। ଯେଣୁ ଯୋହନ ସେ ପର୍ଯ୍ୟନ୍ତ ଯେଣୁ ଯୋହନ ସେ ପର୍ଯ୍ୟନ୍ତ କାରାଗାରରେ ନିକ୍ଷିପ୍ତ ହୋଇନଥିଲେ। ପ୍ରଥମ ଯୋହନ 3ର 24। 3 ଅଧ୍ୟାୟ। ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ମାଇକ୍ରେ ପଢ, ମାଇକ୍ରେ ପଢ ଟିକେ। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କ ଠାରେ ରହନ୍ତି, ଏହା ଆମ୍ଭେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ। ସେ ତାହାଙ୍କ ଠାରେ ରୁହେ, ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ତାହା ଜଣା ପଡ଼ିବ। ଆଉ ଯିଏ ତାହାଙ୍କ ବାକ୍ୟ ପାଳନ କରେ, ସେହି ତାହାଙ୍କ ଠାରେ ରୁହେ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରେ ରହିବା ବୋଲି କହିଲେ ଈଶ୍ୱରଙ୍କର ବାକ୍ୟ ପାଳନ କରିବା। ଜଣେ ବ୍ୟକ୍ତି ଯଦି ପରମେଶ୍ୱରଙ୍କର ବାକ୍ୟ ପ୍ରତି କ୍ଷଣେ କ୍ଷଣେ ମାନି ମାନିକି ଯଦି ଚାଲୁଛି, ପାଳନ କରିକି ଚାଲୁଛି, ଯଦି ପରମେଶ୍ୱରଙ୍କର ବାକ୍ୟକୁ ଅନାଜ୍ଞାବହ ହେବାର ପରିସ୍ଥିତି ଆସିଲେ ହେଁ ଯଦି ସେ ଅନାଜ୍ଞାବହ ହେଉନାହିଁ, ଆଉ ଯେତେ ଲୋଭ ଆସିଲେ ହେଁ ସେ ଲୋଭ କରୁନାହିଁ, ଯେତେ କ୍ରୋଧ ଆସିଲେ ହେଁ ସେ କ୍ରୋଧ କରୁନାହିଁ, ଯେତେ ମିଥ୍ୟା କହିଲେ ଲାଭ ମିଳିବ ପରିସ୍ଥିତି ଆସିଲେ ହେଁ ଯଦି ସେ ମିଥ୍ୟା କହୁନାହିଁ, ଯଦି ଯେତେ ଚୋରି କରିବାର ସୁଯୋଗ ଥିଲେ ହେଁ ଯଦି ସେ ଚୋରି କରୁନାହିଁ, ଯେତେ ପାପ କରିବାର ସୁଯୋଗ ଥିଲେ ହେଁ ଯଦି ଜଣେ ପାପ କରୁନାହିଁ, ଈଶ୍ୱରଙ୍କର ବାକ୍ୟକୁ ଯଦି ସେ ସର୍ବଦା ମାନିକି ଆସୁଅଛି, ପାଳନ କରିକି ଆସୁଅଛି, ସେ ପ୍ରଭୁଙ୍କ ଠାରେ ରୁହେ। ତାମାନେ ପ୍ରଭୁଙ୍କ ଠାରେ ରହିବା ହେଉଛି ତାହାଙ୍କ ବାକ୍ୟ ଅନୁଯାୟୀ ପ୍ରତିଟି କ୍ଷଣ ମୁହୂର୍ତ୍ତ ଜୀବନ ବିତେଇବା। ଏଣୁ କୁହାଗଲା, ଯେ ତାହାଙ୍କ ବାକ୍ୟ ଶୁଣେ ଓ ପାଳନ କରେ, ସେ ବୁଦ୍ଧିମାନ ଗୃହ ନିର୍ମାଣକାରୀ। ଏଣୁ କୁହାଗଲା ପ୍ରକାଶିତ 3ର 1ର 3ରେ, ଯେ ଶୁଣେ, ପଢେ, ପାଳନ କରେ, ସେ ଧନ୍ୟ। ତାମାନେ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଆମେ ବାକ୍ୟ ଘୋଷିବାରେ ପାଣ୍ଡିତ୍ୟ ଦେଖାଇଲେ ବି ଚଳିବ ନାହିଁ। ଆମେ ରେଫରେନ୍ସେସ୍ କହିବାରେ ପାଣ୍ଡିତ୍ୟ ଦେଖାଇଲେ ମଧ୍ୟ ଆମେ ଫଳବାନ ହେଇପାରିବା ନାହିଁ। ଆମେ ବାକ୍ୟ ଜାଣିବାରେ ଜ୍ଞାନୀ ବୋଲାଇଲେ ମଧ୍ୟ ଯଥେଷ୍ଟ ନାହିଁ, କି ଅବା ବାକ୍ୟ କହିବାରେ ଜ୍ଞାନୀ ବୋଲାଇଲେ ବି ଯଥେଷ୍ଟ ନାହିଁ। ବାକ୍ୟକୁ ପରୀକ୍ଷା ନିରୀକ୍ଷା କରିବା ବି ଯଥେଷ୍ଟ ନାହିଁ। ଯଦି ଆମେ ଟିକିଏ ବୋଲି ମିଥ୍ୟାକୁ ଛାଡି ପାରିନାହୁଁ, ଟିକିଏ ବୋଲି ଯଦି ଆମେ ଲୋଭକୁ ଛାଡି ପାରିନାହୁଁ, ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ନିରନ୍ତର ପାଳନ କରୁନାହୁଁ, ତା ମାନେ ଆମେ ପ୍ରଭୁଙ୍କ ଠାରେ ନାହୁଁ। ଏଇ କାରଣରୁ ଆମମାନଙ୍କ ଜୀବନ ସବୁ ଶୁଷ୍କ ହେଇଛି। ଫାରୁସୀ ମାନଙ୍କ ପରି ଆମେ ମାନେ ଠିକ। ଫାରୁସୀ ମାନେ କିପରି? ସେମାନେ ସହଜ ସହଜ ବାକ୍ୟ ସବୁ ମାନୁଥିଲେ ଆଉ କଠିନ କଠିନ ବାକ୍ୟ ଗୁଡାକ ପରିତ୍ୟାଗ କରିଯାଉଥିଲେ। ପଢନ୍ତୁ ମାଥିଉ 23 ଅଧ୍ୟାୟ ତହିଁର 23 ପଦ। ହାୟ ଦଣ୍ଡର ପାତ୍ର କପଟୀ ମାଇକରେ, ମାଇକରେ। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରୀ ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ। କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ଫାରୁସୀ ମାନେ, ଶାସ୍ତ୍ରୀ ମାନେ ବ୍ୟବସ୍ଥାର ସହଜ ସହଜ ବାକ୍ୟକୁ ଖୁବ ପାଳନ କରୁଥିଲେ। ବ୍ୟବସ୍ଥାର ସହଜ ବାକ୍ୟ ବୋଲି କହିଲେ ଯାହା ଯାହା କରିବା ପାଇଁ ସେମାନଙ୍କୁ ସୁବିଧା ଲାଗୁଥିଲା। ପାନ ମହୁରୀ, ପୋଦିନା, ଜିରାର ଦଶମାଂଶ ଦେଉଥିଲେ। କିନ୍ତୁ ବ୍ୟବସ୍ଥାର ଗୁରୁତର ବିଷୟ ନ୍ୟାୟ ବିଚାର, ଦୟା, ବିଶ୍ୱାସକୁ ପରିତ୍ୟାଗ କରିଥିଲେ। ଅନ୍ୟାୟ କରିବାରେ ଧୁରନ୍ଧର ଥିଲେ ସେମାନେ। କିନ୍ତୁ ଯୋଉ ବାକ୍ୟ ଗୁଡାକ ସହଜ, ସେଇ ବାକ୍ୟକୁ ସେମାନେ ବହୁତ ଭଲ ଭାବରେ ପାଳନ କରୁଥିଲେ। ଯେପରିକି ଛୋଟ ଛୋଟ ବିଷୟର ଦଶମାଂଶ ଦଉଥିଲେ। ଆମ ଲୋକମାନେ ସବୁ ଦଶମାଂଶ ଦେବାରେ ବିଶ୍ୱସ୍ତ ତ? ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଦଶମାଂଶ ଚୋରମାନେ ମଧ୍ୟ ଥାନ୍ତି। ମଣ୍ଡଳୀକୁ ଦେବାର ପାଇଁ ଅସୁବିଧା, ପ୍ରଭୁଙ୍କ ଦାସମାନଙ୍କ ପାଇଁ ଦେବା ପାଇଁ ମଧ୍ୟ ମନ ନାହିଁ। ଆଉ ଗିର୍ଜା ଘରେ ବସିକି ଆପଣ 2-3 ଘଣ୍ଟା ବସିଗଲେ ଭାବନ୍ତୁ ନାହିଁ ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି। ଯୋଉଠାରେ ଗିର୍ଜା ହେଉଥାଏ, ଆରେ ସେଠାରେ ଶୟତାନ ବି ତ ଆସିକି ଉପସ୍ଥିତ ହୁଏ। ତା ବୋଲି କଣ ଶୟତାନ ପ୍ରଭୁଙ୍କ ଠାରେ ଅଛି କି? ଗିର୍ଜା ପ୍ରାର୍ଥନାରେ ବସିବା ଯଥେଷ୍ଟ ନୁହେଁ। ଏଣୁ ମନେ ରଖିବା ଦରକାର, ଆମମାନଙ୍କ ଜୀବନରେ ପ୍ରତିଟି କ୍ଷଣେ କ୍ଷଣେ ପ୍ରଭୁଙ୍କ ବାକ୍ୟକୁ ଆମେ ପାଳନ କରିବା ପାଇଁ ଯଥାସାଧ୍ୟ ପରିଶ୍ରମ କରିବା ଦରକାର। 10 ଟଙ୍କା ପାଇଁ ବୋଲି ଅଟୋବାଲାକୁ ମିଛ କହିଦିଅନ୍ତି। 10ଟା ଟଙ୍କା ପାଇଁ। କାଲି ଯାଇଥିଲି 40 ଟଙ୍କାରେ, ଦେଖିଲା ବେଳକୁ କାଲି ମଧ୍ୟ ଯାଇଥିଲି 20 ଟଙ୍କାରେ। ଫୋନ ଆସିଲା ବେଳକୁ କହିଦେବେ, କହିଦେ ବାପାଙ୍କୁ, ବାପା କହିଦେ ତାଙ୍କୁ ବାପା ଘରେ ନାହାନ୍ତି। ବାପା ହିଁ କହୁଛନ୍ତି, କହିଦେ ବାପା ଘରେ ନାହାନ୍ତି। ଗିର୍ଜା ଘରେ କି ଭାଷଣ ତାଙ୍କର ଥାଏ? ଫୋନରେ ବାପା ହିଁ କୁହନ୍ତି, କହିଦେ ବାପା ନାହାନ୍ତି ବୋଲି। ଆପଣ କଣ ଭାବୁଛନ୍ତି, ଛୋଟ ଛୋଟ ମିଛ କଣ ମିଛ ନୁହେଁ? ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜ ନିଜ ଭାଇ ବନ୍ଧୁ କୁଟୁମ୍ବ ଭିତରେ କେହି କେହି କାହାରି କାହାରି ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ, କିନ୍ତୁ ବଡ ବଡ ପ୍ରଭୁଙ୍କ ଦାସ ମାନଙ୍କୁ ଡାକିକି ପ୍ରାର୍ଥନା କରାଇ ହୁଅନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସବୁ ଦ୍ୱାରା ଆପଣ କେବେ ହେଲେ ଫଳବାନ ହେଇପାରିବେ ନାହିଁ। କାହିଁକି ମାନେ ପରମେଶ୍ୱର ତାହାଙ୍କ ବାକ୍ୟର ବାହାରେ, ତାଙ୍କ ଆଇନ ବାହାରେ ସେ କାହାରିକୁ ଆଶୀର୍ବାଦ ଦିଅନ୍ତି ନାହିଁ। ଯଦି ପରମେଶ୍ୱର ନିୟମ ବନେଇଛନ୍ତି, ସେ ନିୟମ ବାହାରେ କାହାରିକୁ ଆଶୀର୍ବାଦ କରିପାରିବେ ନାହିଁ। ଯେହେତୁ ପରମେଶ୍ୱର ମଧ୍ୟ ନିଜକୁ ଆପଣା ବାକ୍ୟର ଅଧୀନରେ ରଖିଛନ୍ତି, ତାଙ୍କର ସକଳ ନାମ ଠାରୁ ସେ ବାକ୍ୟକୁ ମହତ୍ କରିଛନ୍ତି। ଯଦି ସେ ବାକ୍ୟକୁ ମହତ୍ କରିନଥାନ୍ତେ, ଆପଣ ଗୋଟେ ଦୁଇଟା ପଦ ପଢନ୍ତୁ, ଈଶ୍ୱରଙ୍କର ବାକ୍ୟର କେତେ ମହାନତା ରହିଅଛି। ଗୀତ ସଂହିତା 138 ବାହାର କରନ୍ତୁ। ସେଠାରେ ପ୍ରଭୁଙ୍କ ଦାସ ତହିଁର ଦୁଇ ପଦ ଟିକେ ପଢନ୍ତୁ। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ସକଳ ନାମ ଅପେକ୍ଷା, ଯୀଶୁ ନାମ ହେଉ, ଜିହୋବା ଜିରି ନାମ ହେଉ, ଜିହୋବା ରଫା ନାମ ହେଉ, ଯୀଶୁଙ୍କ ନାମରେ ଭୂତ ଛାଡେ, ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହୁଏ, ଯୀଶୁଙ୍କ ନାମରେ ଶୟତାନ ଥରହର ହୁଏ। କିନ୍ତୁ ପରମେଶ୍ୱର ଆପଣା ସକଳ ନାମ ଅପେକ୍ଷା ସେ ବାକ୍ୟକୁ ଗ୍ରେଟ୍ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦରକାର ପଡ଼ିଲେ ପୃଥିବୀ ଟଳମଳ ହେବ, ସ୍ୱର୍ଗ ଟଳମଳ ହେବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟର କମା ବିନ୍ଦୁ ବି ଏଣେ ତେଣେ ହେବ ନାହିଁ। ଏଣୁ ପରମେଶ୍ୱର ପ୍ରଥମ ମଣିଷକୁ ଦୟା କରିପାରିଲେ ନାହିଁ। କାହିଁକି? ପରମେଶ୍ୱର ଯାହା କହିଛନ୍ତି, ଯେଉଁ ନିୟମ ବନାଇଛନ୍ତି, ତାହାକୁ ସେ କେବେ ହେଲେ କାଟି ପାରନ୍ତି ନାହିଁ। ସେ କହିଥିଲେ, ତୁମେ ଖାଇବ ତ ମରିବ। ପରମେଶ୍ୱର ତାଙ୍କୁ ସୁଯୋଗ କାହିଁକି ଦେଲେ ନାହିଁ? ଯେହେତୁ ସେ ଆପଣ ବାକ୍ୟକୁ ଉଲ୍ଲଂଘନ କରିପାରନ୍ତି ନାହିଁ। ତାଙ୍କ ସକଳ ନାମ ଠାରୁ ମଧ୍ୟ ବାକ୍ୟ ଶ୍ରେଷ୍ଠ ଅଟେ। ଏଣୁ ବିଚାର ଦିନରେ ସେ ପୁସ୍ତକ ମାନ ଫିଟାଇବେ, ଆଉ ପୁସ୍ତକ ମାନ ମଧ୍ୟରେ ବାଇବଲ ଗୋଟିଏ ପୁସ୍ତକ ହେବ। ରୋମୀୟ 2:16 ଟିକେ ପଢନ୍ତୁ। ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟଗୁଡ଼ିକ ବିଚାର କରିବେ, ସେହିଦିନ ଏହା ପ୍ରକାଶ ପାଇବ। ସୁସମାଚାର ଅନୁସାରେ ବିଚାର ହେବ, ତା ମାନେ ବାକ୍ୟ ଖୋଲାଯିବ। ପରମେଶ୍ୱର ବାଇବଲକୁ ଖୋଲିବେ। ସେ ଜାଗାରେ ଆମେ ଯାଇ କହିବା, ମୁଁ ଏତେ ବର୍ଷର ଖ୍ରୀଷ୍ଟିଆନ, ମୁଁ ଏତେ ଗିର୍ଜା ଯାଏ, ଏତେ ବାକ୍ୟ ଜାଣେ, ମୁଁ ଏତେ ଥର ଅମୁକ ଅମୁକ କର୍ମକର୍ତ୍ତା ହେଇଛି, ମୁଁ ଏତେ ଥର ବକ୍ତା ହେଇଛି, ମୁଁ ଏତେ ଥର ଏତେ ଦାନ ଦେଇଛି। ଏହା ଆଦୌ ଚଳିବ ନାହିଁ ଯଦି ଆମେ ବାକ୍ୟାନୁଯାୟୀ ଯଦି ଯୋଗ୍ୟ ହୋଇନା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ସଚେତନ ହେବା ଦରକାର କି ଆମେ କେତେ ପରିମାଣରେ ଈଶ୍ୱରଙ୍କ ବାକ୍ୟ ପାଳନ କରୁଅଛୁ। ଯେହେତୁ ତାହାଙ୍କ ବାକ୍ୟ ପାଳନ କରିବା ଲୋକ ହିଁ ତାହାଙ୍କ ଠାରେ ରୁହେ। ତାହାଙ୍କ ବାକ୍ୟ ପାଳନ କରିବା କଷ୍ଟ ନୁହେଁ। ଆଜି ଅନେକଙ୍କୁ ବହୁତ କଷ୍ଟ ଲାଗେ। ସବୁ ତ ସହଜ ଆଜ୍ଞା, ଗିର୍ଜାରେ ଯାଇକି ବସିବା ବି ସହଜ, ସବୁ ଦାନ ଦେବା ସହଜ, ମିଟିଂ କରିବା ସହଜ, ଆରେଞ୍ଜମେଣ୍ଟ କରିବା ବି ସହଜ, କିନ୍ତୁ ବାକ୍ୟ ପାଳନ କାହିଁକି ସହଜ ନାହିଁ? ପଢନ୍ତୁ, ତା ପାଇଁ ମଧ୍ୟ ଗୋଟିଏ ପଦ ଅଛି ପ୍ରଥମ ଯୋହନରେ। କାହିଁକି ଆମମାନଙ୍କୁ ବାକ୍ୟ ପାଳନ କଷ୍ଟ ଲାଗେ? ପ୍ରଥମ ଯୋହନ ତହିଁର ପଢନ୍ତୁ 5 ଅଧ୍ୟାୟ 3 ପଦ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ ପରମେଶ୍ୱରଙ୍କର ଆଜ୍ଞାକୁ ସହଜରେ ପାଳନ କରିପାରିବ। ଉଦାହରଣ ସ୍ୱରୂପେ, ଯେତେବେଳେ ମା ନିଜର ଛୁଆକୁ ଏତେ ପ୍ରେମ କରେ, ଛୁଆ ରାତି ସାରା କାନ୍ଦୁଥିଲେ ମା ଶୋଇପାରେ ନାହିଁ। ଯେତେ ଥର ଛୁଆ କାନ୍ଦିବ, ମା ତା ପାଇଁ ଖୁସି ଖୁସି କରେ, ମା ବିରକ୍ତ ହୁଏ ନାହିଁ। ଯେହେତୁ ମାର ପ୍ରେମ ନିଜ ସନ୍ତାନ ପ୍ରତି ଅଛି, ସେ ଯେତେ ଦିନ କାନ୍ଦିବ, ଯେତେ ଥର ଉଠିବ, ମା ଆଦୌ ବିରକ୍ତ ହୁଏ ନାହିଁ। କାରଣ କଣ? ମାର ପ୍ରେମ। ଆଉ ମା କେବେ ହେଲେ କହିବ ନାହିଁ, ମୁଁ ତୋ ପାଇଁ ଏତେ ସେବା କରିଛି। ଯେହେତୁ ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କାହିଁକି ଈଶ୍ୱରଙ୍କ ବାକ୍ୟକୁ ପାଳନ କରିପାରୁନାହୁଁ? ଯେହେତୁ ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ। ଏଣୁ ଯଦି ପ୍ରଭୁଙ୍କ ବିଷୟକ ପ୍ରେମ ଯଦି ଆମ ଭିତରେ ଆରମ୍ଭ ହେଇଯିବ, ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରିବା ଆରମ୍ଭ ହେଇଯିବ, ଅଟୋମେଟିକାଲି ପ୍ରଭୁଙ୍କର ଗୋଟିଏ ଗୋଟିଏ ବାକ୍ୟ ପାଳିବା ପାଇଁ ଯେତେ କଷ୍ଟ ସହିବାକୁ ପଡ଼ିଲେ ମଧ୍ୟ ଆମେ ସହିପାରିବା। ଯେହେତୁ ପ୍ରେମରେ କେବେ ହେଲେ କଷ୍ଟ ଜଣା ପଡ଼େ ନାହିଁ। ପ୍ରେମ ଥିଲେ ସବୁ ସହଜ ଲାଗେ, ପ୍ରେମ ଥିଲେ ସବୁ ଭଲ ଲାଗେ, ପ୍ରେମରେ ସବୁ ଭଲ ଲାଗେ, ପ୍ରେମରେ ସବୁ ଭଲ ଦେଖାଯାଏ। ଆଜି କାହିଁକି ପରମେଶ୍ୱରଙ୍କର ଅନେକ ଆଜ୍ଞାକୁ ଆମେ ମାନେ ପାଳନ କରିପାରୁନାହୁଁ? ଯେହେତୁ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରେମ କରିକି ଆସିନାହୁଁ। ପ୍ରଭୁଙ୍କୁ ଆମର ସ୍ୱାର୍ଥ ପାଇଁ ଆସିଥାଉ। ଆମର କିଛି ଲାଭ ହେଇଗଲେ ଆମକୁ ଯଥେଷ୍ଟ। କେହି କେହି ଶୁକ୍ରବାର ଦିନ, ଶନିବାର ଦିନ, ରବିବାର ଦିନ ଉପବାସ କରନ୍ତି। କିଛି ଗୋଟେ ସ୍ୱାର୍ଥ ଥାଏ, ପ୍ରେମ ନାହିଁ। ଉପବାସ କରିକି ପ୍ରାର୍ଥନା ପାଇଁ ଯାଆନ୍ତି, ଭଲ କଥା। ବାକି ଦିନ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ସୁସ୍ଥ ହେଇଗଲା ପରେ ଆଉ ଯିବା ବନ୍ଦ। ତା ମାନେ ଆମର ସ୍ୱାର୍ଥ ପୂରଣ ହେଇଗଲେ ପ୍ରଭୁଙ୍କ ଦାସକୁ ବି ଖୋଜିବା ବନ୍ଦ, ପ୍ରଭୁଙ୍କୁ ବି ଖୋଜିବା ବନ୍ଦ, ଦାନ ଦେବା ବି ବନ୍ଦ। ତା ମାନେ ଆମେ ସ୍ୱାର୍ଥ ପାଇଁ ଉପବାସ କରୁ, ଆମେ ସ୍ୱାର୍ଥ ପାଇଁ ଚର୍ଚ୍ଚକୁ ଯାଉ, ଆମେ ସ୍ୱାର୍ଥ ପାଇଁ ପ୍ରଭୁଙ୍କ ଦାସ ମାନଙ୍କ ପାଖକୁ ଯାଉ। ତା ପ୍ରେମ ନୁହେଁ। ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଆମ ଭିତରେ କାହିଁକି ଈଶ୍ୱରଙ୍କ ବାକ୍ୟ ମାନିବା ଏତେ ବଡ କାଠିକର ପାଠ ହେଇଯାଉଛି? ଯେହେତୁ ମନେ ରଖୁ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ପ୍ରେମ। କାରଣ କଣ? ମନେ ରଖିବେ, ପ୍ରେମ ଗୋଟେ ଏମିତି ଜିନିଷ, ମନୁଷ୍ୟର ହୃଦୟରେ ପୁଣି କୌଣସି ଗୋଟିଏ ପ୍ରକାରର ପ୍ରେମ ହିଁ ରହିପାରିବ। ବାକ୍ୟରୁ ଗୋଟିଏ ପ୍ରମାଣ ଅଛି, ପଢନ୍ତୁ ପ୍ରଥମ ଯୋହନ। ସଂସାରରେ ତିନି ଚାରି ପ୍ରକାରର ପ୍ରେମ ଅଛି: ରୋମାଣ୍ଟିକ, ସୋସିଆଲ, ପେଟ୍ରିୟଟିଜମ, ଡିଭାଇନ। ଅର୍ଥାତ୍ ସାଂସାରିକ ପ୍ରେମ, ପାରିବାରିକ ପ୍ରେମ, ଦେଶଭକ୍ତିର ପ୍ରେମ, ସ୍ୱର୍ଗୀୟ ପ୍ରେମ। ମଣିଷର ହୃଦୟ ଗୋଟେ ଏଇ ପ୍ରକାର ଯେ ସେଠାରେ କୌଣସି ଗୋଟିଏ ହିଁ ପ୍ରେମ ରହିବ, ଦୁଇଟା ତିନିଟା ରହିପାରିବ ନାହିଁ। ପଢନ୍ତୁ ପ୍ରଥମ ଯୋହନ 2 ଅଧ୍ୟାୟ, ତହିଁର 15 ପଦ ଟିକେ। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କେହି ଯଦି ସଂସାରକୁ ପ୍ରେମ କରେ, ତାହେଲେ ପିତାଙ୍କ ପ୍ରେମ ତାଠାରେ ରହିପାରିବ ନାହିଁ। ତା ମାନେ ସଂସାରର ପ୍ରେମ ରହିଲେ ପିତାଙ୍କ ପ୍ରେମ ନାହିଁ। ଆଉ ଯଦି ପିତାଙ୍କୁ ଜଣେ ପ୍ରେମ କରିବାକୁ ଲାଗିବ, ତାହେଲେ ସଂସାରକୁ ସେ ନିଶ୍ଚୟ ଘୃଣା କଲେ ହିଁ ସେ ପିତାଙ୍କୁ ପ୍ରେମ କରିବା ଆରମ୍ଭ କରିପାରିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରିପାରୁନାହୁଁ, ତା ମାନେ ସଂସାରକୁ ଆମେ ଯଥେଷ୍ଟ ପରିମାଣରେ ପ୍ରେମ କରିବା ଆଉ ଆରମ୍ଭ କରିଦେଇଛୁ। ଆଉ ସଂସାରର ପ୍ରେମ ଥିବା ସକାଶୁ ପିତାଙ୍କ ପ୍ରେମ ସ୍ଥାନ ପାଇପାରୁନାହିଁ। ଯେଉଁମାନେ ସଂସାରରେ ବହୁତ ଆସକ୍ତ, ସଂସାରର ସୁଖ ସୁବିଧାରେ ଆସକ୍ତ, ସଂସାରର ଭୋଗ ବିଳାସରେ ଆସକ୍ତ, ସାଂସାରିକତାର ଚିନ୍ତାରେ ଆସକ୍ତ, ସେମାନେ କେବେ ପ୍ରଭୁଙ୍କୁ ପ୍ରେମ କରିପାରିବେ ନାହିଁ। ଆଉ ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିପାରିବେ ନାହିଁ, ସେମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିପାରିବେ ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁନାହାନ୍ତି, ସେମାନେ ପ୍ରଭୁଙ୍କ ଠାରେ ନାହାନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନେ କେବେ ହେଲେ ସତେଜ ହେବେ ନାହିଁ, ସେମାନେ ଶୁଷ୍କ ହେବେ। ଆଉ ଲେଖା ଅଛି, ବାହାରେ ପକାଇ ଦିଆଯିବେ। ତା ମାନେ ପ୍ରଭୁଙ୍କ ଠାରେ ରହିବା ପାଇଁ ହେଲେ ମୂଳ କଥା ହଉଛି ପ୍ରଭୁଙ୍କୁ ପ୍ରେମ କରନ୍ତୁ, ତାହାଙ୍କ ଆଜ୍ଞା ପାଳନ କରିବା ଆପେ ଆପେ ଆରମ୍ଭ ହୋଇଯିବ। ଯଦି କେହି କାହାରିକୁ ଅତ୍ୟନ୍ତ ପ୍ରେମ କରନ୍ତି, ସେ ତାହାର କଥାକୁ ଅମାନ୍ୟ କରିପାରନ୍ତି ନାହିଁ। ଆଜି ଯଦି ଆମେ ଈଶ୍ୱରଙ୍କର ବାକ୍ୟ ସକଳ ପାଳନ କରିପାରୁନାହୁଁ, ତା ମାନେ ପ୍ରଭୁଙ୍କୁ ପ୍ରେମ କରିବାର ଅଭାବ। ଏଇ କାରଣରୁ ଆମେମାନେ ପ୍ରଭୁଙ୍କ ଠାରେ ନାହୁଁ। ଏଣୁ ଆମମାନଙ୍କ ଜୀବନ ଶୁଷ୍କ ହେଲାଣି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ରହିବା ଏକ ଏଇ ପ୍ରକାରର ରସ ଆପଣଙ୍କୁ କେବେ ହେଲେ ଶୁଷ୍କ ହେବାକୁ ଦେବ ନାହିଁ, ନା ଆପଣଙ୍କର ଆତ୍ମିକ ଜୀବନକୁ, ନା ଆପଣଙ୍କର ପାରିବାରିକ ଜୀବନକୁ, ନା ଆପଣଙ୍କର ବ୍ୟବସାୟକୁ, ନା ଆପଣଙ୍କର ଚାକିରିକୁ। ଦିନକୁ ଦିନ ଆପଣ ଫଳବାନ ହେବେ, ଦିନକୁ ଦିନ ଆପଣ ଉନ୍ନତି ପାଇବେ, ଦିନକୁ ଦିନ ଆପଣ ବର୍ଦ୍ଧିଷ୍ଣୁ ହେବେ, ଦିନକୁ ଦିନ ଆପଣଙ୍କର ନୂଆ ନୂଆ ପତ୍ର ବାହାରିବ, ନୂଆ ନୂଆ ଫୁଲ ଫୁଟିବ, ନୂଆ ନୂଆ ସାକ୍ଷ୍ୟ ହେବ, ନୂଆ ନୂଆ ଅନୁଭୂତି ହେବ, ନୂଆ ନୂଆ ଆଶୀର୍ବାଦ ହେବ, ଯଦି ଆପଣ ପ୍ରଭୁଙ୍କ ଠାରେ ରହିବେ। ତା ମାନେ ରସ ଅଭାବରୁ ହିଁ ଆମେ ଶୁଖୁଛୁ। ଏହା ଥିଲା ପ୍ରଥମ ରସ। ଦ୍ୱିତୀୟ ରସ ହଉଛି ପବିତ୍ରତା। ରସ ଅଭାବରୁ ଅନେକେ ଶୁଖି ଯାଆନ୍ତି। ବାହାର କରନ୍ତୁ ଜୋଏଲ ଭାବବାଦୀଙ୍କ ପୁସ୍ତକ, ତହିଁର 1 ଅଧ୍ୟାୟ, ତହିଁର 10ରୁ 12 ପର୍ଯ୍ୟନ୍ତ। କ୍ଷେତ୍ର ଉଜାଡ଼ ହୋଇଅଛି, ଦେଶ ଶୋକ କରୁଅଛି, କାରଣ ଶସ୍ୟ ଉଜାଡ଼ ହୋଇଅଛି, ନୂତନ ଦ୍ରାକ୍ଷାରସ ଶୁଖି ଯାଇଅଛି, ତୈଳ କ୍ଷୟ ପାଇଅଛି। ହେ କୃଷକଗଣ, ତୁମ୍ଭେମାନେ ଲଜ୍ଜିତ ହୁଅ। ହେ ଦ୍ରାକ୍ଷା କ୍ଷେତ୍ରର ପାଳକଗଣ, ତୁମ୍ଭେମାନେ ଗହମ ଓ ଯବ ବିଷୟରେ ହାହାକାର କର, କାରଣ କ୍ଷେତ୍ରର ଶସ୍ୟ ନଷ୍ଟ ହୋଇଅଛି। ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମିରି ବୃକ୍ଷ ମ୍ଳାନ ହେଉଅଛି। ଡାଳିମ୍ବ ବୃକ୍ଷ ମଧ୍ୟ, ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଛି। ଏଠାରେ କେତେକ ବିଷୟ ଶୁଖିବା କଥା ଲେଖାଗଲା। ଜୋଏଲ 1 ଅଧ୍ୟାୟରେ ଅନେକ ବିଷୟ ଶୁଷ୍କ ହେବାର କଥା ଲେଖା ଅଛି। ଯଦି ଆମମାନେ ଦେଖିବା, ତଳକୁ ମଧ୍ୟ ଆହୁରି କିଛି କିଛି ଶୁଷ୍କ ହେବାର କଥା ଲେଖାଯାଏ। 17 ପଦ ଟିକେ ପଢନ୍ତୁ। ବିହନ ସବୁ ଟେଳା ତଳେ ପଚି ଯାଉଅଛି, ଗୋଲା ସବୁ ଧ୍ୱଂସିତ, ଶସ୍ୟ ଅମାର ସବୁ ଭଗ୍ନ ହୋଇଅଛି, କାରଣ ଶସ୍ୟ ଶୁଷ୍କ ହୋଇଅଛି। ଶସ୍ୟ କେବେ ହେଲେ ଶୁଷ୍କ ହୁଏ କି? ଯେତେ ଉଷ୍ମ ହେଉନା କାହିଁକି, ଯେତେ ଉତ୍ତାପ ହେଉନା କାହିଁକି, ଶସ୍ୟ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। କିନ୍ତୁ ଶସ୍ୟ ମଧ୍ୟ ଯଦି ଶୁଷ୍କ ହେଲା, ତା ମାନେ ପରମେଶ୍ୱର ଏତେ ଭୟଙ୍କର ଭାବରେ ଉତ୍ତାପ ପଠେଇଛନ୍ତି। ତୈଳ ଜଲ୍ଦି ଶୁଷ୍କ ହୁଏ ନାହିଁ। ତୈଳ କ୍ଷୟ ପାଇଲା, ଦ୍ରାକ୍ଷାଲତା ଶୁଷ୍କ ହେଇଗଲା। ଆଉ 12 ପଦରେ ଲେଖା ଅଛି କେଉଁ କେଉଁ ଗଛ ଶୁଖିଲା। ଆଉ ଥରେ ପଢ ଝିଅ। ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମିରି ବୃକ୍ଷ ମ୍ଳାନ ହେଉଅଛି, ଡାଳିମ୍ବ ବୃକ୍ଷ ମଧ୍ୟ, ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଏଠାରେ କେତୋଟି ଗଛର ନାଁ ଲେଖାଗଲା। ସେ ଭିତରୁ ଗୋଟିଏ ହଉଛି ଦ୍ରାକ୍ଷାଲତା, ଆଉ ଗୋଟିଏ ହଉଛି ଡିମ୍ବିରି, ଆଉ ଗୋଟିଏ ହଉଛି ଡାଳିମ୍ବ, ଆଉ ଗୋଟିଏ ହଉଛି ଖର୍ଜୁର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଟିକେ ଆପଣମାନଙ୍କ ପାଇଁ 12କୁ ହିନ୍ଦୀରେ ପଢିବା ପାଇଁ ଚାହେଁ। दाखलता सूख गई और अंजीर का वृक्ष कुम्हला गया, अनार, ताड़, सेव वरन मैदान के सब वृक्ष सूख गए। ଏଠାରେ କେତେକ ବୃକ୍ଷର ନାଁ ଦିଆଯାଇଛି। ଡିମୁରି ବୃକ୍ଷ, ଡାଳିମ୍ବ ବୃକ୍ଷ, ଖଜୁର ବୃକ୍ଷ, ନାଗରଙ୍ଗ ବୃକ୍ଷ ଆଉ ଯାବତୀୟ ବୃକ୍ଷ ଶୁଷ୍କ ହୋଇଗଲା। ଏଠାରେ କେତେକ ଗଛ ଯାହାକି କେବେ ହେଲେ ଶୁଷ୍କ ହୁଏ ନାହିଁ, ସେ ବୃକ୍ଷ ମାନଙ୍କ ମଧ୍ୟରୁ ହଉଛି ଖଜୁର ବୃକ୍ଷ। ପାଣି କମ ମିଳିଲେ ମଧ୍ୟ, ପାଣି ନ ମିଳିଲେ ମଧ୍ୟ, ମରୁଭୂମିରେ ତା ସର୍ବଦା ଫଳ ଫଳୁଥାଏ। ତାକୁ ବର୍ଷା ଦରକାର ପଡେ ନାହିଁ। ଟିକେ ଟିକେ ବାଷ୍ପ ଶୁଙ୍ଘି ଶୁଙ୍ଘି ସେଇ ଗଛ ବଞ୍ଚିକି ରହିଯାଏ। କିନ୍ତୁ କାହିଁକି ଇସ୍ରାଏଲ ଦେଶରେ ଖଜୁର ବୃକ୍ଷ ମଧ୍ୟ ଶୁଷ୍କ ହେଇଗଲା? ଆଉ ଗୋଟିଏ ଗଛ ହଉଛି ନାଗରଙ୍ଗ। ଏ ନାଗରଙ୍ଗ ଗଛ ବୋଲି କହିଲେ କୋଉ ଗଛ ଟିକେ କୁହନ୍ତୁ। ନାଗରଙ୍ଗ ବୋଲି କହିଲେ ପିଲାମାନେ, ଯୋଉମାନେ ଓଡ଼ିଆରେ ପାସ୍, କୋଉ ଗଛ? ଗଛ। ହଁ? ଗଛ। ନାଗ ରଙ୍ଗ, ସେମିତି କି? ନାଗରଙ୍ଗ ବୋଲି କହିଲେ ଏପଲ। ନାଗରଙ୍ଗ ଗଛକୁ ଇଂରାଜୀରେ, ହିନ୍ଦୀରେ, ଏଣୁକରି ମୁଁ ପଢିକି ଶୁଣାଇଲି, ଲେଖା ଅଛି ସେଓ, ଇଂରାଜୀରେ ଲେଖାଯାଏ ଏପଲ। ଏଇ ଗଛ ମଧ୍ୟ ଶୁଖିଗଲା, ଖଜୁରୀ ଗଛ ମଧ୍ୟ ଶୁଖିଗଲା। ଏ ଶୁଖିବାର କାରଣ କଣ? କେଉଁ ରସର ଅଭାବରୁ ଈଶ୍ୱରଙ୍କ ଲୋକମାନେ ଦେଶର ସବୁ ବୃକ୍ଷ ଶୁଖିଗଲା? ଯଦି ଆମେ ତାହା ପଢିବା ପାଇଁ ଚାହିଁବା, କେଉଁ କାରଣରୁ ଇସ୍ରାଏଲ ଦେଶରେ ସବୁ ବୃକ୍ଷ ଶୁଖିଗଲେ? ପଢନ୍ତୁ ଟିକେ 18, 19। କିନ୍ତୁ ଓଡ଼ିଆ ଏଠାରେ ଛୋଟା ହେଇଯାଇଛି, ଓଡ଼ିଆରେ ସେ ଶବ୍ଦ ହିଁ ନାହିଁ। ଓଡ଼ିଆରେ ପଢନ୍ତୁ, ମୁଁ ହିନ୍ଦୀରେ ମଧ୍ୟ ପଢିବି। ପଶୁଗଣ କିପରି ଆର୍ତ୍ତସ୍ୱର କରନ୍ତି, ଚରା ନଥିବାର ଗୋରୁପଲ ବ୍ୟାକୁଳ ହେଉଅଛନ୍ତି, ମେଷପଲ ନଷ୍ଟ ହେଉଅଛନ୍ତି। ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛି, କାରଣ ଅଗ୍ନି ପ୍ରାନ୍ତରର ଚରାଣୀ ସ୍ଥାନ ସବୁ ଗ୍ରାସ କରିଅଛି ଓ ଅଗ୍ନିଶିଖା କ୍ଷେତ୍ରର ବୃକ୍ଷ ସବୁ ଦଗ୍ଧ କରିଅଛି। ହଁ, କ୍ଷେତ୍ରସ୍ଥ ପଶୁ ସକଳ। 18, 19। ପଶୁଗଣ କିପରି ଆର୍ତ୍ତସ୍ୱର କରନ୍ତି? ତାପରେ ଲେଖାଗଲା, ଚରା ନଥିବାରୁ ଗୋରୁ ପଲ ବ୍ୟାକୁଳ ହେଉଛନ୍ତି, ମେଷ ପଲ ନଷ୍ଟ ହୋଇଅଛନ୍ତି। ଆସନ୍ତୁ ଦେଖିବା ହିନ୍ଦୀରେ କଣ ଲେଖାଯାଏ। पशु कैसे कराहते हैं, झुंड के झुंड गाय बैल विकल है, क्योंकि उनके लिए चराई नहीं रही और झुंड के झुंड भेड़ बकरियां पाप के फल भोग रहे हैं। मुझे बताइए, पाप के फल भोग रहे हैं, ये जो बात लिखा गया, ये ओडिया अनुवादक लोगों ने काहे को खा गया? झुंड के झुंड भेड़ बकरियां इंसान का पाप का फल भोग रहे हैं। परमेश्वर कभी भी जानवरों का पाप का लेखा नहीं लेता। तो पाप फिर किसने किया? ये पाप है इसराइलियों का, ये पाप है यहूदियों का, ये पाप है इंसानों का। तो इंसान का पाप का नतीजा जानवर भोग रहे हैं। ओडिया अनुवादकों ने काहे को निगल दिया, मुझे नहीं पता। इसलिए मैं हर एक पढ़ने वालों को गुजारिश करता हूं कि ओडिया तो सबसे बढ़िया, पर कभी कभी गड़बड़िया है। इसलिए ओडिया बाइबल पढ़ने के साथ साथ हिंदी और अंग्रेजी मिलाकर पढ़े। अगर आप अनपढ़ हैं तो खुदा माफ करे। ତେଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ଭାଷାର ବାଇବଲକୁ ଧରି ଚାଲିଲେ କୋଉଆଡେ ଛୋଟେଇ ଛୋଟେଇ ପଡିଯିବା ଜଣା ନାହିଁ। ଏଣୁକରି ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଅନୁବାଦକ ମାନଙ୍କର ସାହାଯ୍ୟ ନେବା ଦ୍ୱାରା ଆମେ ସଠିକ ବିଷୟକୁ ସହଜରେ ଜାଣିପାରିବା। ଯୋଏଲ 1 ଅଧ୍ୟାୟରେ ସମସ୍ତ ଦେଶ ଶୁଷ୍କ ହେଇଗଲା, ପଶୁମାନେ ଜଳ ପାଉନାହାନ୍ତି, ସେମାନେ ଚିତ୍କାର କରୁଛନ୍ତି। ହିନ୍ଦୀ ବାଇବଲରେ ଲେଖାଗଲା, ସେମାନେ ପାପର ଫଳ ଭୋଗୁଛନ୍ତି। ତା ମାନେ ଦେଶର ସକଳ ବୃକ୍ଷ କାହିଁକି ଶୁଷ୍କ ହେଲା? ପାପ ସକାଶୁ। ତା ମାନେ ଇସ୍ରାଏଲୀୟ ମାନେ ପାପ କଲେ, ଏଣୁ ପରମେଶ୍ୱର ବୃଷ୍ଟିକୁ ପଠାଇଲେ ନାହିଁ, ଏଣୁ ଦେଶରେ ଶୁଷ୍କତା ଆସିଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଯୋଏଲ 2:12ରେ ପରମେଶ୍ୱର କହୁଛନ୍ତି, ତଥାପି ସଦାପ୍ରଭୁ କହନ୍ତି, ଏବେ ହେ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଯେତେବେଳେ ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣି ଫେରି ଆସିବେ, ତହିଁରେ 22 ପଦରେ କଣ ହେବ ପଢନ୍ତୁ। ହେ କ୍ଷେତ୍ରସ୍ଥ ପଶୁଗଣ, ତୁମ୍ଭେମାନେ ଭୟ କର ନାହିଁ, କାରଣ ପ୍ରାନ୍ତରସ୍ଥ ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହେଉଅଛି, ବୃକ୍ଷ ଫଳ ଧରୁଅଛି, ଡିମିରି ବୃକ୍ଷ ଓ ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି। ତାମାନେ ଯେଉଁ ଡିମୁରି ବୃକ୍ଷ ଶୁଖି ଯାଇଥିଲା ପାପ ସକାଶୁ, ଆଉ ଥରେ ସେଇ ଡିମୁରି ବୃକ୍ଷରେ ଫଳ ଧରିବାକୁ ଲାଗିବ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଯେଉଁ ଦ୍ରାକ୍ଷାଲତା ଦୁର୍ବଳ ହେଇଯାଇଥିଲା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କୌଣସି ବିଷୟ ଦୁର୍ବଳ ପଡିଯାଇଛି କି? ଈଶ୍ୱରଙ୍କ ବାକ୍ୟରୁ ଆପଣଙ୍କୁ ମୁଁ ଏସ୍ୟୁରାନ୍ସ ଦେବା ପାଇଁ ଚାହେଁ, ଆପଣ ପାପରୁ ଫେରନ୍ତୁ। ଆଉ ଥରେ ପରମେଶ୍ୱର ଶୁଷ୍କ ଅବସ୍ଥାକୁ ଦୂର କରି ଆପଣଙ୍କୁ ଫଳବାନ ହେବାକୁ ସାହାଯ୍ୟ କରିବେ, ରସ ତେଜରେ ଆପଣ ପରିପୂର୍ଣ୍ଣ ହେବେ। ତା ମାନେ ପାପ ଆମ ଜୀବନକୁ ଶୁଖାଇ ଦିଏ। ପରମେଶ୍ୱର କହୁଛନ୍ତି, ଉପବାସ କର, ରୋଦନ କର, ବିଳାପ କର, ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେର। ଚାରି ଗୋଟି କଥା କୁହାଗଲା, ଉପବାସ କର, ରୋଦନ କର, ବିଳାପ କର, ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେର। ଏଇ ଯୋଉ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେର ବୋଲି କୁହାଗଲା, ଏହାକୁ ଟିକେ ଯଦି ହିନ୍ଦୀରେ ପଢିବେ, ଆଉ ସୁନ୍ଦର ଶବ୍ଦ ଲେଖା ଅଛି। पूरे रीति से मेरे पास लौट के आओ। इसका मतलब है 90% लौटने से काम नहीं बनेगा, 95% लौट कर आने से भी काम नहीं बनेगा, 99% लौट कर आने से भी काम नहीं बनेगा, काम नहीं बनेगा। परमेश्वर का इरादा है कि आप 100% लौट कर आओ। ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଚାହୁଁଛନ୍ତି କି ସର୍ବାନ୍ତକରଣ ସହିତ ଫେର। ତାହେଲେ ଯେଉଁ ଗଛ ଦିନେ ଶୁଖି ଯାଇଥିଲା, ଆଉ ଥରେ ସେ ଗଛରେ ଫଳ ଫଳିବାକୁ ଲାଗିବ। ଯେଉଁ ବ୍ୟବସାୟ ବନ୍ଦ ହେଇଯାଇଥିଲା, ଆଉ ଥରେ ସେ ବ୍ୟବସାୟ ଆରମ୍ଭ ହେବାକୁ ଲାଗିବ। ଯେଉଁ ପରିବାର ଭାଙ୍ଗି ଯାଇଥିଲା, ଆଉ ଥରେ ସେ ପରିବାର ଯୋଡ଼ିବାକୁ ଲାଗିବ। ଯେଉଁ ସେବା କାର୍ଯ୍ୟରେ ସବୁ କାମ ଉଜାଡ଼ ହେଇଯାଇଥିଲା, ଆଉ ଥରେ ସେବା କାର୍ଯ୍ୟରେ ନୂଆ ନୂଆ ଦ୍ୱାର ଖୋଲିବାକୁ ଲାଗିବ। ପରମେଶ୍ୱର ଚାହୁଁଛନ୍ତି କି ତାଙ୍କ ଲୋକମାନେ ଫେରନ୍ତୁ। ତା ମାନେ ପାପ ମଣିଷ ଜୀବନକୁ ଶୁଷ୍କ କରିଦିଏ। धोखा ना खाना। ପରମେଶ୍ୱରଙ୍କ ସମ୍ମୁଖରେ ମନୁଷ୍ୟର କୌଣସି ଚାତୁରୀ, କପଟ, ଅଭିନୟ କାମ ଦେବ ନାହିଁ। ହଁ, ହେଇପାରେ ଧନ ଥାଇପାରେ, କିନ୍ତୁ ଶାନ୍ତି, ଖୁସି, ଆନନ୍ଦ ଆପଣ କିଣି ପାରିବେ ନାହିଁ। ପରମେଶ୍ୱରଙ୍କୁ ଜଣା ମଣିଷକୁ କେମିତି ଭାବରେ ଶୁଖାଯାଏ। ଯଦି କେହି ଜୀବନରେ ପାପକୁ ଗୁପ୍ତ କରିକି ରଖିବ, ପରମେଶ୍ୱର ତାହାକୁ କେବେ ହେଲେ ପ୍ରଫୁଲ୍ଲିତ ହେବାକୁ ଦେବେ ନାହିଁ। ଏଣୁ ଆମମାନଙ୍କୁ ବହୁତ ସମୀକ୍ଷା କରିବା ଦରକାର ଆଉ ସର୍ବାନ୍ତକରଣ ସହିତ, ଅର୍ଥାତ୍ 100 ଭାଗକୁ 100 ଭାଗ ଫେରି ଆସିବାକୁ ପଡିବ। ତହିଁରେ ପରମେଶ୍ୱର କହୁଛନ୍ତି, ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଛି। ତା ମାନେ ପାପ ସକାଶୁ ସବୁ ଶୁଷ୍କ ହେଇଯାଏ। ଯୁବାମାନେ, ତୁମର କ୍ୟାରିୟର ଯଦି ତୁମକୁ ଲାଗୁଛି ପୁରାପୁରି ଅନ୍ଧକାର, କିଛି ନୂଆ ହେଉନାହିଁ, ପାଠ ପଢିଲା ବେଳେ ଭଲ ଆସୁଥିଲା ମାର୍କ, ହଠାତ୍ କାହିଁକି ସବୁ ଶୁଖିଗଲା, କାହିଁକି ଚାକିରିର ସ୍କୋପ ନାହିଁ? ପାପ। ଦିନ ରାତି ମୋବାଇଲ, ମୋବାଇଲ, ମୋବାଇଲ। ରାତି 3ଟା ଯାଏ ନିଦ ହଉନାହିଁ ପରା ତୁମକୁ। ପ୍ରଭୁ ତୁମକୁ ଶୁଖେଇବେ ନାହିଁ ତ କାହାକୁ ଶୁଖେଇବେ? ରାତି 3ଟା ଯାଏ କୁତ୍ତା ଧରିଲା ପରି ମୋବାଇଲକୁ ଚାଦର ଭିତରେ, କମ୍ବଳ ଭିତରେ, କୋ ଗଛ ମୂଳରେ, ଘରେ ମା ବାପା ପାଟି କରିବେ ବୋଲି ପାହାଡରେ, କୋ ନାଳ ଉପରେ, କୋ ଶଙ୍ଖ ଉପରେ। ଯାଅ, ପ୍ରଭୁ ମଧ୍ୟ ଶଙ୍ଖ ଫୁଙ୍କି ଦେବେ ତୁମକୁ। କେତେ କାଳ ନିଜକୁ ପ୍ରବଞ୍ଚନା କରିବେ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆମ ଜୀବନରେ ଆରମ୍ଭରେ କିଛି ଭଲ ଗଜା ହେଇଥିଲା ଆଉ ଯଦି ଏବେ ନୂଆ କିଛି ପତ୍ର ବାହାରୁ ନାହିଁ, ତା ମାନେ ରସ ଅଭାବରୁ ଶୁଖି ଯାଇଛୁ। ସମୀକ୍ଷା କରିବା ଦରକାର, କାହିଁକି ଆମେ ଶୁଷ୍କ ହେଇଗଲୁ? କାହିଁକି ନୂଆ ଆତ୍ମା ଲାଭ କରିପାରୁନାହୁଁ? ମୁଁ ସେବକ ମାନଙ୍କୁ, ଇଭାଞ୍ଜେଲିଷ୍ଟ ମାନଙ୍କୁ, ପ୍ରଭୁଙ୍କ ଦାସ ମାନଙ୍କୁ ମଧ୍ୟ ଏନକରେଜ କରିବା ପାଇଁ ଚାହେଁ। କେହି କେହି ପୁରୁଣା ସାକ୍ଷ୍ୟକୁ ଧରିକି ଖୁବ ଚଲାନ୍ତି ଗାଡି। କହିବା ପାଇଁ ଚାହେଁ, ଯଦି ଆଜି ନୂଆ ପତ୍ର ନାହିଁ, ଆଜି ଯଦି ନୂଆ ଫୁଲ ଫୁଟୁ ନାହିଁ, ଆଜି ଯଦି ନୂଆ କାମ ହେଉନାହିଁ, ତା ମାନେ ଆମେ ସେ ପୁରୁଣା ଗଜା ହେଇଥିବା ଫଟୋ ଆଗା ଦେଖି ବସିଛୁ। ଏବେ କାହିଁକି ନୂଆ କାମ ହେଉନାହିଁ? ଏବେ କାହିଁକି ନୂଆ ଅନୁଭୂତି ନାହିଁ? ତା ମାନେ ଦିନେ ଗଜା ହେଇଥିଲା, ଭଲ ହେଇଥିଲା, ଆଉ ବର୍ତ୍ତମାନ ସବୁ ଶୁଖି ଯାଇଛି। ରସ ଅଭାବରୁ ଶୁଖିଯାଏ। ଇସ୍ରାଏଲୀୟ ମାନଙ୍କର ପାପ ସକାଶୁ ଦେଶର ସବୁ ଶୁଷ୍କ ହେଇଗଲା। ଏଣୁ ପ୍ରଭୁ କହିଲେ, ଉପବାସ କରି ଫେର। ତା ମାନେ ପାପ ଶୁଷ୍କ କରିଦିଏ, ପବିତ୍ରତା ସତେଜ କରିଦିଏ। ଜଣେ ବ୍ୟକ୍ତି ଯଦି ପାପରୁ ଫେରିବାକୁ ଲାଗିବ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟିର କଥା କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ କେବେ ହେଲେ ଆପଣ ଫେଲିୟର ହେବେ ନାହିଁ, କେବେ ହେଲେ ଫେଲିୟର ହେବେ ନାହିଁ। ଆପଣଙ୍କୁ ପ୍ରଭୁ ଶୁଖିବାକୁ ଦେବେ ନାହିଁ, ଲଜ୍ଜିତ ହେବାକୁ ଦେବେ ନାହିଁ। ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିବାକୁ ଲାଗିବ, ପରମେଶ୍ୱର କହୁଛନ୍ତି, ଦ୍ରାକ୍ଷାଲତା ଆଉ ଥରେ ଶକ୍ତି ପ୍ରକାଶ କରୁଅଛି। ତାମାନେ ଦିନେ ଶକ୍ତି ହରାଇଥିଲା, ଦିନେ ସୌନ୍ଦର୍ଯ୍ୟ ହରାଇଥିଲା, ଦିନେ ତାର ପତ୍ର, ଫୁଲ, ଫଳକୁ ହରାଇଥିଲା, ଏବେ ଶକ୍ତି ଫେରି ଆସିଲା। ଭାଇ ଭଉଣୀ ମାନେ, ଯଦି ଆପଣ କିଛି ହରାଇଛନ୍ତି, ଫ୍ୟାମିଲି ଭିତରେ, ପର୍ସନାଲ ଲାଇଫରେ, ବ୍ୟବସାୟରେ, ସେବା କାର୍ଯ୍ୟରେ, ଘର ଭିତରେ, ଆପଣ ଫେରି ପାଇବେ। କିନ୍ତୁ ପବିତ୍ରତା ରୂପକ ରସରେ ପୂର୍ଣ୍ଣ ହୁଅନ୍ତୁ। There is no shortcut कि कोई आकर आपके सर में हाथ रखे, लंबा चौड़ा प्रार्थना करे। There is no other way. ସମ୍ପୂର୍ଣ୍ଣ ଭାବରେ ଯୋଉମାନେ ଫେରିବେ, ପ୍ରଭୁ ସେମାନଙ୍କ ଶୁଷ୍କ ଗଛକୁ ଆଉ ଥରେ ଫଳ ଫୁଲରେ ପରିପୂର୍ଣ୍ଣ କରିବେ। ତାମାନେ ପବିତ୍ର ଜୀବନ ହଉଛି ଗୋଟିଏ ରସ ଅଟେ। ତୃତୀୟ ରସ। ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ। ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ। ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ସଦାପ୍ରଭୁଙ୍କ ଉପରେ ଯେଉଁ ବ୍ୟକ୍ତି ନିର୍ଭର କରେ, ସେ ଧନ୍ୟ। କିନ୍ତୁ 5 ପଦ 6 ପଦରେ କୁହାଗଲା, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଗୋଟିଏ ଏମିତି ବୃକ୍ଷ ତୁଲ୍ୟ ହେବ। ମନେ କରନ୍ତୁ, ମରୁଭୂମିର ଗୋଟିଏ ଶୁଖିଲା ଗଛ, ଆଉ ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରରେ ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ତା ମାନେ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ଅଭାବ ବେଳକୁ ଯଦି ଆପଣ ମନୁଷ୍ୟ ଉପରେ ଭରସା କରୁଛନ୍ତି, ଆପଣ ଗୋଟିଏ ଏମିତି ଗଛ ହେଇଯିବେ, ଯେଉଁ ଗଛରେ କି ଫଳ କେବେ ଫଳିବ ନାହିଁ। ଆଉ ସେ ଗଛ ବିଷୟରେ କୁହାଗଲା, ଝାଉଁ ବୃକ୍ଷ ତୁଲ୍ୟ, ଶୁଷ୍କ ସ୍ଥାନରେ ବାସ କରିବ। ତା ମାନେ ସବୁ ଶୁଖିଯିବ। ବ୍ୟାଙ୍କ ବାଲାନ୍ସ, ଇନକମ୍, health, joy, peace, blessings, ମନୁଷ୍ୟ ଜୀବନରେ ଯାହା ଦ୍ୱାରା ଜଣେ ସର୍ବଦା ପ୍ରଫୁଲ୍ଲିତ ହେଇକି ବଞ୍ଚେ, ସବୁ ଶୁଖିଗଲେ ଗୋଟିଏ ପ୍ରାନ୍ତର ମରୁଭୂମିରେ ଗଛ ଯେମିତି ଶୁଖିଲା ଟାଙ୍ଗରା ହେଇକି ଥାଏ, ମଣିଷ ଉପରେ ଭରସା କରିବା ଲୋକର ସବୁ ଶୁଷ୍କ ହେଇଯିବ। ତା ମାନେ ତାର ଜଷ୍ଟ ଅପୋଜିଟ ଆମେ ଦେଖୁଛୁ 7:8ରେ, ଯେଉଁ ମନୁଷ୍ୟ ପରମେଶ୍ୱରଙ୍କ ଉପରେ ଭରସା ରଖେ, ସେ କେବେ ହେଲେ ଶୁଷ୍କ ହେବ ନାହିଁ। ସେ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ, ଗ୍ରୀଷ୍ମ ବେଳେ ଭୟ କରିବ ନାହିଁ, ଆଉ ସେ ସତେଜ ହେବ, ଅନାବୃଷ୍ଟିର ବର୍ଷରେ ଚିନ୍ତିତ ହେବ ନାହିଁ, ତାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ତା ମାନେ ଅନାବୃଷ୍ଟି ଆସିବ, କରୋନା ଆସିବ, ଦରମା ବନ୍ଦ ହେବ। ଏବେ ଛୋଟ କରୋନା ଗୋଟେ ଆସିକି ଗଲା। ଏ କରୋନାରେ ଯଦି ଆପଣ ମାନେ ପରିବର୍ତ୍ତନ ହେବେ ନାହିଁ, ପରମେଶ୍ୱରଙ୍କୁ ଜଣା कैसे टेढ़े हाथ से इंसान की टेढ़ाई को सीधा किया जाए। ଅନେକ ଲୋକ ଅଭ୍ୟସ୍ତ ହେଇଗଲେଣି, ହଁ, ଏମିତି ହେଉଥିବ ଆଉ ଆମେ ଏମିତି ହିଁ ଚାଲିଥିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କରୋନା ସମୟରେ ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଈଶ୍ୱରଙ୍କ ନାମରେ ନାମିତ ଲୋକମାନେ ମଧ୍ୟ ଚାଲିଗଲେ। ମୁଁ ଆପଣମାନଙ୍କୁ ସାବଧାନ କରାଇ ଦେବା ପାଇଁ ଚାହେଁ। ଅନେକ ଲୋକ ଅନାହାରରେ ବହୁତ କ୍ଲେଶ ଭୋଗ କଲେ। ଅନେକ ଲୋକ ଅଭାବରେ ବହୁତ କଷ୍ଟ ଭୋଗିଲେ, କିନ୍ତୁ ମନେ ରଖନ୍ତୁ, ଅନେକ ପ୍ରଭୁଙ୍କ ଉପରେ ଭରସାକାରୀ ମାନେ ଅନାବୃଷ୍ଟିର ବର୍ଷରେ ମଧ୍ୟ ସେମାନେ କେବେ ହେଲେ ନିସ୍ତେଜ ହେଲେ ନାହିଁ। ଯୋଉମାନେ ପ୍ରଭୁଙ୍କ ଉପରେ ଭରସା ରଖିଲେ, ଯୋଉମାନେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିଲେ, କରୋନା ଆସୁ କି ଆଉ କଣ ରୋଗ ଆସୁ କି ମହାମାରୀ ହେଉ କି ଲକଡାଉନ ହେଉ କି ଦୁର୍ଭିକ୍ଷ ହେଉ କି ତୁଫାନ ଆସୁ କି ଭୂମିକମ୍ପ ଆସୁ, ପ୍ରଭୁଙ୍କ ଉପରେ ଭରସା କରିବା ଲୋକ ପାଇଁ ଏଲିୟ ପାଇଁ କାଉ ପଠାଇଲା ପରି ପରମେଶ୍ୱର ସେମାନଙ୍କ ପାଇଁ ଯୋଗାଇ ପ୍ରଭୁ ସେମାନଙ୍କୁ କେବେ ହେଲେ ଶୁଷ୍କ ହେବାକୁ ଦେବେ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନଙ୍କୁ ମଧ୍ୟ ଅଭାବ ହେଇପାରେ, କିନ୍ତୁ ସଦାପ୍ରଭୁଙ୍କ ଭରସାକାରୀ ମାନଙ୍କୁ କୌଣସି ବିଷୟରେ ଅଭାବ ହେବ ନାହିଁ। ଏହା ଏକ ରସ ଅଟେ। 1995ରୁ 2021 ପର୍ଯ୍ୟନ୍ତ ମୁଁ କେବଳ ପ୍ରଭୁଙ୍କ ଉପରେ ଭରସା କରି ଆସିଛି। ଯୋଉଦିନ ପ୍ରଭୁଙ୍କୁ ଜାଣିଲି, କେହି ମୋହର ଏହି ସାକ୍ଷ୍ୟକୁ ଖଣ୍ଡନ କରିପାରିବେ ନାହିଁ କି ମୁଁ କାହା ନିକଟରେ ହାତ ପତାଇଲି ବୋଲି। କାହିଁକି ମାନେ ମୁଁ ଜାଣେ, ମଣିଷ ଉପରେ ଭରସା କରିବା ବ୍ୟକ୍ତି ଅଭିଶପ୍ତ ଅଟେ। ଆଉ ଅଭାବ ଆସିବା ସମୟ ଆମମାନଙ୍କ ପାଇଁ ଏକ ଅପରଚୁନିଟି କି ଆମେ ପ୍ରଭୁଙ୍କ ଉପରେ କେତେ ଭରସା ରଖୁଛୁ। ଏଣୁ ପରମେଶ୍ୱର ଯିଶାକକୁ କହିଲେ, ଦୁର୍ଭିକ୍ଷ ସମୟରେ ମିଶରକୁ ଯାଅ ନାହିଁ। ଦୁର୍ଭିକ୍ଷ ବେଳକୁ ଅବ୍ରାହମ ମିଶରକୁ ଚାଲିଗଲେ, କିନ୍ତୁ ପରମେଶ୍ୱର ଯିଶାକକୁ କହୁଛନ୍ତି, ବାହାର କରନ୍ତୁ ଆଦି ପୁସ୍ତକ। ପରମେଶ୍ୱର ଯିଶାକକୁ ଦର୍ଶନ ଦେଇ କହିଲେ, 26 ଅଧ୍ୟାୟ ତହିଁର 1-2। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ, ଇସାହାକ ଗରାରରେ ପଲେଷ୍ଟିୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ମିଶର ଦେଶକୁ ଯାଅ ନାହିଁ। ଆମ୍ଭେ ତୁମ୍ଭକୁ ଯେଉଁ ଦେଶ କହିବା, ସେଠାରେ ବାସ କର। ତୁମ୍ଭେ ଏହି ଦେଶରେ ପ୍ରବାସ କର। ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରାହମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା। ଅବ୍ରାହମଙ୍କ ସମୟରେ ଦୁର୍ଭିକ୍ଷ ହେଇଥିଲା ଆଉ ଅବ୍ରାହମ ମହାଶୟ ଦୁର୍ଭିକ୍ଷ ସମୟରେ ମିଶରକୁ ଚାଲି ଯାଇଥିଲେ। ବାହାର କରନ୍ତୁ ଆଦି ପୁସ୍ତକ 12 ଅଧ୍ୟାୟ ଆଉ ପଢନ୍ତୁ 10 ପଦ। ସେହି ସମୟରେ ସେହି ଦେଶର ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଅତିଶୟ ଦୁର୍ଭିକ୍ଷ। ଅବ୍ରାହମ ପରି ଲୋକ ମିଶରକୁ ଚାଲିଗଲେ। ଅବ୍ରାହମ ମିଶରକୁ ଯାଆନ୍ତେ କେତେକ ସମସ୍ୟାର ସମ୍ମୁଖୀନ ହେଲେ। ନମ୍ବର 1, କୂଅ ଖୋଳି ପାରିଲେ ନାହିଁ। ନମ୍ବର 2, ବେଦୀ ବନାଇ ପାରିଲେ ନାହିଁ। କାହିଁକି? ଅବ୍ରାହମ ପରଦେଶରେ ଅଛନ୍ତି। ଯଦି ଆପଣ ଦେଖିବେ, 12 ଅଧ୍ୟାୟର 8ରେ, 7-8ରେ ସେ ବେଦୀ ତିଆରି କରିଥିଲେ। ମିଶର ଗଲା ପରେ ବେଦୀ ତିଆରି କରିନାହାନ୍ତି। ପୁଣି ମିଶରରୁ ବାହାରିଲା ପରେ 13 ଅଧ୍ୟାୟର ତହିଁର 3-4ରେ ସେ ପୁନର୍ବାର ବେଦୀ ନିକଟକୁ ଆସିଲେ। ଦୁର୍ଭିକ୍ଷ ସମୟରେ ମିଶରକୁ ଯାଆନ୍ତୁ ନାହିଁ। ଦୁର୍ଭିକ୍ଷ ସମୟରେ ସେ ମିଶରକୁ ଚାଲିଗଲେ, ଧନବାନ ଲୋକର ସାହାରା ନେଲେ। ତହିଁରୁ ଗୋଟିଏ ମହା ସମସ୍ୟା ଉତ୍ପନ୍ନ ହେଲା। କଣ? ହାଗାରକୁ ନେଇ ଆସିଲେ, ତାକୁ ବିବାହ କଲେ, ତହିଁରୁ ଇସ୍ମାଏଲ ଜାତ ହେଲା। ଆଜି ସାରା ଜଗତ ପାଇଁ ବୋଲି ଭୟଙ୍କର ବିପଦର କାରଣ। ଆପଣ ଅଭାବ ସମୟରେ ଧନୀ ଲୋକ ପାଖକୁ ଯିବେ, ସେ ଧନ ସିନା ଦେଇଦେବ, କିନ୍ତୁ ସମୟ ଆସିବ ଆପଣଙ୍କୁ ଏତେ ହଇରାଣରେ ପକେଇଦେବ ଯେ ଆପଣ ସେ ହଇରାଣରୁ ମୁକୁଳ ହେଇପାରିବେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାବଧାନ। ଆପଣଙ୍କର ଅଭାବ ସମୟରେ କେବେ ହେଲେ ଆପଣ ମିଶରକୁ ଯାଆନ୍ତୁ ନାହିଁ, ମନୁଷ୍ୟ ଉପରେ ଭରସା କରନ୍ତୁ ନାହିଁ, କେବଳ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ। ତହିଁରେ ଇସାକ କଣ କଲେ? ଟିକେ ତଳକୁ ପଢନ୍ତୁ, 26 ଅଧ୍ୟାୟର 8ରୁ ପଢ। ପୁଣି ସେହି ସ୍ଥାନରେ ବହୁକାଳ ବାସ କଲା ଉତ୍ତାରେ ଏକ ସମୟରେ ପଲେଷ୍ଟିୟ ରାଜା ଅବିମେଲକ ଝରକା ବାଟେ ନିରୀକ୍ଷଣ କରି ଇସାହାକଙ୍କୁ ଆପଣା ଭାର୍ଯ୍ୟା ରିବିକା ସହିତ କୌତୁକ। କରିଥିଲେ। ତେଣୁ ଅବିମେଲକ ଇସାହାକଙ୍କୁ ଡକାଇ କହିଲେ, ସେ ସ୍ତ୍ରୀ ଅବଶ୍ୟ ତୁମ୍ଭର ଭାର୍ଯ୍ୟା, ତେବେ ତୁମ୍ଭେ ତାହାକୁ ଆପଣା ଭଗିନୀ ବୋଲି କିପରି କହିଲ? ସେତେବେଳେ ଇସାହାକ ଉତ୍ତର କଲେ, ମୁଁ ଭାବିଲି, କେଜାଣି ତାହା ଲାଗି ମୋହର ମୃତ୍ୟୁ ହେବ। ତହିଁରେ ଅବିମେଲକ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସହିତ ଏ କି ବ୍ୟବହାର କଲ? କୌଣସି ଲୋକ ତୁମ୍ଭ ଭାର୍ଯ୍ୟା ସଙ୍ଗେ ଅନାୟାସରେ ଶୟନ କରିପାରନ୍ତା, ତାହା ହେଲେ ତୁମ୍ଭେ ଆମ୍ଭମାନଙ୍କୁ ଦୋଷଗ୍ରସ୍ତ କରନ୍ତ। ଅନନ୍ତର ଅବିମେଲକ ସବୁ ଲୋକଙ୍କୁ ଏହି ଆଜ୍ଞା ଦେଲେ, ଯେ କେହି ସେହି ମନୁଷ୍ୟକୁ କିମ୍ବା ତାହାର ଭାର୍ଯ୍ୟାକୁ ସ୍ପର୍ଶ କରିବ, ତାହାର ପ୍ରାଣଦଣ୍ଡ ଅବଶ୍ୟ ହେବ। ଦୁର୍ଭିକ୍ଷ ସମୟରେ ସମସ୍ତେ ମିଶରକୁ ଚାଲିଗଲେ, କିନ୍ତୁ ଯିଶାକ ଯାଇନାହାନ୍ତି। ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଯିଶାକ ଗରାରରେ ରହିଗଲେ। ଆଉ ସେତେବେଳେ ରାଜା ଅଛନ୍ତି ଆଉ ଯିଶାକଙ୍କର ପରିବାର ଅଛନ୍ତି। ଅନେକ ବାଇବଲ ସ୍କଲାର ମାନେ କହୁଛନ୍ତି, ଆଉ ବହୁତ ଲୋକମାନେ ଅଭାବ ବେଳକୁ ମିଶରକୁ ଚାଲିଗଲେ। ପାଖ ପଡୋଶୀ ଲୋକ ଆସି ପଚାରୁଛନ୍ତି, ତୁମେ କେବେ ଯିବ? ଯିଶାକ କହିଲେ, ମୁଁ ଯିବି ନାହିଁ, ଏଠାରେ ମୁଁ ବହୁତ ଧନ ପାଇବି। ଲୋକେ ଥଟ୍ଟା କଲେ, ବୋଲା ବୋଧେ ପାଗଳ ହେଇଗଲା। ତମ ବାପା ମିଶରକୁ ପଳେଇଥିଲେ, ତମକୁ ଗଲେ କଣ ଅସୁବିଧା ହଉଛି ଦୁର୍ଭିକ୍ଷ ବେଳେ? ଯିଶାକ କହିଲେ, ମୋ ବାପା ଅବ୍ରାହାମ ଆଉ ମୁଁ ହଉଛି ଯିଶାକ। ଅବ୍ରାହାମ ଯାଇପାରିବେ ମିଶରକୁ, ଯିଶାକ ଯିବେ ନାହିଁ। ଈଶ୍ୱରଙ୍କ ଲୋକମାନେ, କଣ ହେଇଛି ତଳେ ଦେଖନ୍ତୁ, ତଳକୁ ପଡମା ଟିକେ। ଅନନ୍ତର ଇସାହାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। କେଉଁ ବର୍ଷ? ସେହି ବର୍ଷ। ଦୁର୍ଭିକ୍ଷ ବର୍ଷ। ସମସ୍ତେ ମିଶରକୁ ଚାଲିଗଲା ବେଳେ ଦୁର୍ଭିକ୍ଷରେ ଭୂମି ଟାଙ୍ଗରା ହେଇଯାଇଛି, ବର୍ଷା ପଡୁନାହିଁ, ପାଣି ନାହିଁ କୂଅରେ କି ନଦୀରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ। ସେତିକି ବେଳକୁ ଯିଶାକ ଲଙ୍ଗଳ ଧରି, ହଳ ଧରି, ବଳଦ ଧରି ଚାଷ କରିବାକୁ ବାହାରିଲେ। ଦେଖିବା ଲୋକ କଣ ବୋଲି କହିବେ ଆଜ୍ଞା? ଲାଗୁଛି ଆଜି ପାଗଳଖାନା ପଠେଇଲେ ହେବ ବୋଧେ। ବର୍ଷା ନାହିଁ, ଏ ଲଙ୍ଗଳ ଧରି ବାହାରିଛି। ତାଙ୍କ ସ୍ତ୍ରୀ ମଧ୍ୟ ଭାବିଥିବ, ସ୍ୱାମୀ ତୁମର ମୁଣ୍ଡ ଠିକ ଅଛି ତ? ଚୁପ, ମୁଁ ଅବ୍ରାହମ ନାହିଁ, ମୁଁ ଯିଶାକ। ସମସ୍ତେ ମିଶରକୁ ଯାଉଛନ୍ତି, ଆମେ କେବେ ଯିବା? ଯିଶାକ କିଛି କହୁନାହାନ୍ତି, କହିଲେ ବିପଦ। ଲଙ୍ଗଳ ଧରିକି ଟାଙ୍ଗରା ଭୂମିରେ ଚାଷ କରି ଆସିଲେ। ପାଖ ପଡୋଶା ଲୋକ ଦେଖିବା ଲୋକ କଣ ବୋଲି କହିବେ? ବୋଧେ ପାଗଳ ହେଇଗଲା ପୁଅଟା। ଦୁର୍ଭିକ୍ଷ ବେଳକୁ ଲୋକ ଯେମିତି ସେମିତି କରି ମିଶର ପଳଉଛନ୍ତି, ଇଏ ଦୁର୍ଭିକ୍ଷରେ ଚାଷ କରିବାକୁ ଯାଇଛି। ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଚାଷ କରିକି ଆସିଲା, ଆର ଦିନ ଯେତିକି ବିହନ ଥିଲା ଆଜ୍ଞା, ସବୁ ଧରି ପଳେଇଛି ବୁଣିବାକୁ, ସବୁ ଟାଙ୍ଗରା ଭୂମିରେ ବୁଣିଦେଲା। ତାଙ୍କ ସ୍ତ୍ରୀ, ତାଙ୍କ ପାଖ ପଡୋଶୀ ଲୋକ ଯଦି ଆମର ଆଡର ଲୋକ ହେଇଥାନ୍ତେ ବୋଲି କହିଥାନ୍ତେ, ଦୁଇ ବେଳା ରାନ୍ଧି କରି ହେଲେ ଖାଇଥାନ୍ତୁ, ଶୁଖିଲା ଭୂମିରେ ଫିଙ୍ଗି ଦେଲୁ କି ବୁଢା। କିନ୍ତୁ ଧନ୍ୟ ରିବିକା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ରିବିକା କିଛି କମ୍ପ୍ଲେନ କରି ନାହିଁ। ଏ ଶୁଖିଲା ଭୂମିରେ ବର୍ଷା ନ ହେଉଣୁ ଯାଇକି ବିହନ ବୁଣି ଦେଲା ଆଉ ଚୁପଚାପ ଘରେ ପଳେଇ ଆସିଛି। 2-4 ଦିନ ପରେ ଗଲା ପରେ ଦେଖୁଛି ବିନା ବର୍ଷାରେ ଗଜା ହେବାକୁ ଲାଗିଲା। ତା ମାନେ ପ୍ରଭୁଙ୍କ ଉପରେ ଭରସା ରଖିବା ଲୋକମାନେ ବିନା ବର୍ଷାରେ ଆଉ ଥରେ ଫଳିବେ, ବିନା ଦରମାରେ ସେମାନେ ଖାଇବେ, ବିନା ଔଷଧରେ ସେମାନେ ସୁସ୍ଥ ହେବେ, ବିନା ମଣିଷର ସାପୋର୍ଟରେ ସେମାନେ ସର୍ବଦା ପ୍ରଫୁଲ୍ଲିତ ହେବାକୁ ଲାଗିବେ। ଆଉ ଦିନକୁ ଦିନ ଗଜା ହେବାକୁ ଲାଗିଲା, ଦିନକୁ ଦିନ ପତ୍ର ବଢିବାକୁ ଲାଗିଲା, ଦିନକୁ ଦିନ ଏମିତି ବଢିବାକୁ ଲାଗିଲା। ଦେଖିବା ଲୋକମାନେ ଭାବୁଛନ୍ତି ଇଏ ଯିଶାକ କୁଆଡୁ ପାଣି ଆଣୁଛି? କୂଅ ନାହିଁ, କେନାଲ ନାହିଁ, ପମ୍ପ ନାହିଁ, କୌଣସି ସପ୍ଲାଇ ନାହିଁ। ସଦା ପ୍ରଭୁଙ୍କ ଉପରେ ସେ ଭରସା ରଖିଲେ। ଆଉ ସେଇ ବର୍ଷ କେତେ ଗୁଣ ଫଳବାନ ଫଳିଲେ ସିଏ? 100 ଗୁଣ। ଦୁନିଆର ସାଇନ୍ସ ତାହା କରିପାରିବ ନାହିଁ। ପ୍ରଭୁଙ୍କ ଉପରେ ଭରସା କରିବା ଲୋକମାନେ ସେମିତି ଚମତ୍କାର ସାକ୍ଷ୍ୟ ସକଳର ଅଧିକାରୀ ହେବେ। ଦୁନିଆର ଡକ୍ଟର କରିପାରିବ ନାହିଁ। ଦୁନିଆର ବଡ ଶିକ୍ଷିତ ଲୋକମାନେ ମଧ୍ୟ ଏମିତି ଆଶ୍ଚର୍ଯ୍ୟ ଆଶୀର୍ବାଦର ଅଧିକାରୀ ହେଇପାରିବେ ନାହିଁ। ଦୁର୍ଭିକ୍ଷର ବର୍ଷରେ ସେ 100 ଗୁଣ ଫଳର ଅଧିକାରୀ ହେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଅଭାବ ବେଳକୁ ମଣିଷକୁ ସାହାଯ୍ୟ ମାଗିବେ, ସାହାଯ୍ୟ ତ ସେ କରିବ, ଉଲ୍ଟା ଏମିତି ଫୋଡ଼ିବ ଯେ ସେ ବଥା ଆପଣଙ୍କର ଦୂର ହେବ ନାହିଁ। ଗୋଟିଏ ପଦ ପଢନ୍ତୁ, ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟ 21 ପଦ। ଦେଖ, ତୁମ୍ଭେ ଏହି ଛେନାନଳର ନାଇଁ, ଛେନାନଳ। ଦେଖ, ତୁମ୍ଭେ ଏହି ଛେନାନଳର ଯଷ୍ଟି ରୂପ ମିଶର ଉପରେ ନିର୍ଭର କରୁଅଛ, ମାତ୍ର କେହି ତହିଁ ଉପରେ ଆଉଜିଲେ ତାହା ତାହାର ହାତରେ ପଶି ଫୋଡ଼ି ପକାଇବ। ଯେଉଁମାନେ ମିଶ୍ରୀୟ ରାଜା ଫାରୋ ଉପରେ ନିର୍ଭର ରଖନ୍ତି, ସେ ସମସ୍ତଙ୍କ ପ୍ରତି ସେ ତ ଏହି ପ୍ରକାର। ଏ ଛେନା ନଳ କୋଉଠି ମିଳୁଛି? ଦେଖ, ତୁମ୍ଭେ ଏହି ଛେଚାନଳର ଯଷ୍ଟି ରୂପ ମିଶର ଉପରେ ନିର୍ଭର କରୁଅଛ, ମାତ୍ର କେହି ତହିଁ ଉପରେ ଆଉଜିଲେ ତାହା ତାହାର ହାତରେ ପଶି ଫୋଡ଼ି ପକାଇବ। ଯେଉଁମାନେ ମିଶ୍ରୀୟ ରାଜା ଫାରୋ ଉପରେ ନିର୍ଭର ରଖନ୍ତି, ସେ ସମସ୍ତଙ୍କ ପ୍ରତି ସେ ତ ଏହି ପ୍ରକାର। ଯେଉଁମାନେ ମିଶର ଉପରେ ଭରସା କରିବେ, ମିଶର ସାହାଯ୍ୟ କରିବ, କିନ୍ତୁ ସାହାଯ୍ୟ କଲା ପରେ ଏମିତି ଗୋଟିଏ କଣ୍ଟା ଫୋଡ଼ି ଦେବ ଯେ ସେ ବଥା ପାଇଁ ବୋଲି ଆଉ କୋଉଠି ଔଷଧ ନଥିବ। ଆପଣଙ୍କର ଅଭାବ ସମୟରେ ଧନୀ ଲୋକ ପାଖରେ ଯାଇକି ଲାଗୁଆ ନିଅନ୍ତୁ ନାହିଁ। ଲାଗୁଆ ତ ଦେଇଦେବ ଆଜ୍ଞା, ପରେ ଯୋଉ ଇଞ୍ଜେକ୍ସନ ଦଉଥିବ ନା, ତା ପାଇଁ ବୋଲି ମେଡିସିନ ନାହିଁ। ଆପଣଙ୍କର ଅଭାବ ହେଲା ବେଳକୁ ସାହୁକାର ପାଖରେ ଯାଇକି ଲାଗୁଆ ମାଗନ୍ତୁ ନାହିଁ। ଆପଣଙ୍କର ସମସ୍ୟା ହେଲା ବେଳକୁ ମିଶର ପାଖକୁ ଯାଆନ୍ତୁ ନାହିଁ। କଣ ପ୍ରଭୁଙ୍କ ଲୋକମାନଙ୍କୁ ଅଭାବ ନାହିଁ, କିନ୍ତୁ ପ୍ରଭୁଙ୍କ ଲୋକମାନେ କେବଳ ପରମେଶ୍ୱରଙ୍କ ଆଡ଼କୁ ଆଉଜି ଥାନ୍ତି। ଏଣୁ ପରମେଶ୍ୱର ଦୁର୍ଭିକ୍ଷ ସମୟରେ ହିଁ ସେମାନଙ୍କୁ ସତେଜ କରନ୍ତି। ଆଉ ପରମେଶ୍ୱର ପ୍ରଭୁ ତାହାଙ୍କ ଲୋକମାନଙ୍କୁ, ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଦୁର୍ଭିକ୍ଷ ସମୟରେ ହିଁ ଯୋଉମାନେ ମିଶରକୁ ଯାଇନାହାନ୍ତି, 100 ଗୁଣ ଫଳବାନ କରିବେ। ତାହା ମାନେ ପ୍ରଭୁଙ୍କ ଉପରେ ଭରସା ରଖିବା ଏକ ରସ ଅଟେ, ଯାହାକି ଆମକୁ ଶୁଖିବାକୁ ଦେବ ନାହିଁ। ଶେଷ କଥା, ଧାର୍ମିକ ମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ତାମାନେ ଧାର୍ମିକତା ଏକ ରସ ଅଟେ। ଗୀତ ସଂହିତା କେତେ? 92 13, 12, 13, 14। ତୁମ୍ଭ ଚରଣ ଯେପରି ବର୍ଦ୍ଧିଷ୍ଣୁ ହେବ ଓ ଲିବାନନର ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। କେଉଁମାନେ ରସରେ ପୂର୍ଣ୍ଣ ହେବେ? ଧାର୍ମିକ ମାନେ, ରାଇଚିୟସ୍ ପିପଲ। ଧର୍ମାଚରଣ ଏକ ଅଲଗା ଜିନିଷ ଅଟେ। ଯେଉଁମାନେ ଧର୍ମ କର୍ମ କରନ୍ତି, ଧର୍ମ କର୍ମ ସମ୍ବନ୍ଧରେ ବହୁତ କଥା କୁହାଯାଇ ପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡୁବନ ନେବାକୁ ଆସିଲା ବେଳେ ଡୁବକ ଯୋହନ ମନା କଲେ। ତହିଁରେ ପ୍ରଭୁ ଯୀଶୁ କହିଲେ, ବର୍ତ୍ତମାନ ଏହିପରି ଧର୍ମ କର୍ମ ସାଧନ କରିବା ପ୍ରୟୋଜନ ଅଟେ। ତାମାନେ ଡୁବନ ନେବା ଏକ ଧର୍ମ କର୍ମ ଅଟେ। ଶୁଣନ୍ତୁ, ଧାର୍ମିକ ହେବାକୁ ଚେଷ୍ଟା କରନ୍ତୁ। ଯୋଉମାନେ ଧାର୍ମିକ ହେବେ, ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ଧାର୍ମିକତା କଣ ଅଟେ? ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଲୋକମାନେ ଧାର୍ମିକ ହୁଅନ୍ତି। କିନ୍ତୁ ଏହାକୁ ମୁଁ ଏବେ ଲମ୍ବେଇବି ନାହିଁ, ଏହା ଗୋଟେ ବହୁତ ଓଜନିଆ କଥା ଅଟେ। ଧାର୍ମିକ ହେବା ପାଇଁ ହେଲେ ବହୁତ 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 ସାବଧାନରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଲୋକମାନେ ରସର ଅଭାବ ନ ହେଉ। ରସର ଅଭାବରୁ ଶୁଖିଯାଏ। ଆଜି ଅନେକଙ୍କ ଜୀବନ ଯଦି ନୂଆ କିଛି ହେଉନାହିଁ,। ଶୁଖି ଯାଇଥିବା ଗଛ ପରି ଅଛି। ନୂଆ ପତ୍ର ବାହାରୁ ନାହିଁ, ନୂଆ ଫୁଲ ଫୁଟୁ ନାହିଁ, କି ସୁଗନ୍ଧ ନାହିଁ, କି ଫଳର ଆଶା ନାହିଁ, କି ଭବିଷ୍ୟତର କୌଣସି ରାସ୍ତା ଦେଖାଯାଉ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଚାରି ଗୋଟି ରସର ଆବଶ୍ୟକ ଆପଣଙ୍କୁ। ଆଉ ଗୋଟିଏ ରସର କଥା ଅଛି, ଖାଲି ରେଫରେନ୍ସ ପଢେଇ ଦେବି। ତାହା 5 ନମ୍ବର ରସ। ରୋମୀୟ ପୁସ୍ତକ ବାହାର କରନ୍ତୁ। ସେଇ ରସ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରୁଟଫୁଲ କରିବ। 11 ତହିଁର 17 ପଦ। କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟଜିତ ବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ। ଜୀତ ବୃକ୍ଷର ମୂଳର ରସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ମୂଳ ଅଟନ୍ତି, ଦାଉଦଙ୍କ ମୂଳ ଅଟନ୍ତି। ତହିଁର ରସର ଅଂଶୀ ହେବା। ଯିଶାଇୟ 11ର 1-2। ଜୀତ ବୃକ୍ଷର ମୂଳ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରକାଶିତ 22ର 16। ଏଇ ଦାଉଦଙ୍କ ମୂଳ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଯୀଶୁଙ୍କ ଠାରୁ ରସ ପାଇବାକୁ ହେଲେ କଲମ ହେବାକୁ ପଡ଼ିବ। ଏତେ କଥା ତ ବୁଝାଇ ହେବ ନାହିଁ, ସମୟ ସମାପ୍ତ ହେଲା। ଖାଲି କହିବି, ଏଇ ରସର ନାମ ହଉଛି, ମନେ ରଖିଥାନ୍ତୁ, କେତେବେଳେ ପୁଣି ଆମେ ତାହାକୁ ଅଧ୍ୟୟନ କରିବା। ତାର ନାମ ହଉଛି ଅନୁଗ୍ରହ। ଅନୁଗ୍ରହ। ଯଦି ଏ ପାଞ୍ଚ ପ୍ରକାର ରସରେ ଆପଣଙ୍କ ଜୀବନ ପରିପୂର୍ଣ୍ଣ ହେବ, ଈଶ୍ୱରଙ୍କ ଲୋକମାନେ, ଆପଣ କେବେ ହେଲେ ଶୁଷ୍କ ହେବେ ନାହିଁ, କେବେ ହେଲେ ନିଷ୍ଫଳ ହେବେ ନାହିଁ, କେବେ ହେଲେ ଲଜ୍ଜିତ ହେବେ ନାହିଁ। ଆପଣଙ୍କ ଜୀବନକୁ ଦେଖି କେହି ହେଲେ ହାସ୍ୟାସ୍ପଦ କରିବେ ନାହିଁ। ଏଣୁ ଆପଣମାନଙ୍କୁ ମୁଁ ଏଇ କଥା କହି ଆଜିର ସେବାକୁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆପଣଙ୍କ ଜୀବନରେ ଆନନ୍ଦ ଶୁଖି ଯାଇଛି, ଦିନେ ବହୁତ ଖୁସିରେ ବଞ୍ଚୁଥିଲେ, ଆଜି ଆନନ୍ଦ ନାହିଁ, ଏହାର ଅର୍ଥ ପବିତ୍ରତାର ଅଭାବ, ରସ ଅଭାବରୁ ଶୁଖିଗଲା। ଯଦି ଆପଣଙ୍କର ଆରମ୍ଭ ଭଲ ଥିଲା ବ୍ୟବସାୟିକ କ୍ଷେତ୍ରରେ, ବର୍ତ୍ତମାନ ଯଦି ସବୁ ଉଜାଡ଼ ହେଇଯାଇଛି, ସମୀକ୍ଷା କରନ୍ତୁ, ପ୍ରଭୁ ରସ ସପ୍ଲାଇ ବନ୍ଦ କରିବାରୁ ଶୁଷ୍କ ହେଇଗଲା। ହୁଏତ ଆପଣ ମଣିଷ ଉପରେ ଭରସା କରିଥିବେ। ଆଜି ଅନୁତାପ କରି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ। ଆସନ୍ତୁ, ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। 5 ମିନିଟ ପାଇଁ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ଯଦି କେହି ଅନୁଭବ କରୁଛନ୍ତି, ମୋ ଜୀବନ ଦିନେ ଭଲ ଥିଲା, ଆଜି କେବଳ ନିରାଶ, ହତାଶ, ଉଦାସ, ଦୁଃଖ ଅଟେ। ଯଦି କାହାରିକୁ ଏ ପ୍ରକାର ଅନୁଭବ ଲାଗୁଛି, ମୋ ଜୀବନରେ ବହୁତ କିଛି ଆଶା କରିଥିଲି, ସବୁ ଶୁଖିଗଲା, ମୋ ଜୀବନରେ ବହୁତ ମୁଁ ଭଲ ଭବିଷ୍ୟତର ଭାବନା କରିଥିଲି, କିନ୍ତୁ ସବୁ ଶୁଷ୍କ ଦେଖାଯାଉଛି, ତାହେଲେ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣଙ୍କୁ ସମର୍ପଣ କରନ୍ତୁ। ଯେହେତୁ ରସ ଅଭାବରୁ ଶୁଖିଯାଏ, ଯେଉଁମାନେ ପ୍ରଭୁଙ୍କ ଠାରେ ଲାଗି ରହିବେ, ସେମାନେ କେବେ ହେଲେ ଶୁଷ୍କ ହେବେ ନାହିଁ। ଯେଉଁମାନେ ପାପରୁ ଫେରିବେ, ଶୁଷ୍କ ଦ୍ରାକ୍ଷାଲତା ଆଉ ଥରେ ସତେଜ ହେବ। ଆପଣଙ୍କର ଶୁଷ୍କ ପରିବାର ଜୀବନ ଆଉ ଥରେ ସତେଜ ହେବ। ଆପଣଙ୍କର ଶୁଷ୍କ ଇନକମରେ ଆଉ ଥରେ ସତେଜତା ଆସିବ। ଆପଣଙ୍କର ଶୁଷ୍କ ସେବା କାର୍ଯ୍ୟରେ ଆଉ ଥରେ ଫଳ ଫଳିବାକୁ ଲାଗିବ। ଯଦି ଆଜି ଆପଣ ଅନୁଭବ କରୁଛନ୍ତି, ମୋ ଜୀବନରେ ଅନେକ ବିଷୟ ଶୁଖି ଯାଇଛି, ଆଜି ସମର୍ପିତ ହୁଅନ୍ତୁ, ଆଜି ସମର୍ପିତ ହୁଅନ୍ତୁ। ସ୍ୱର୍ଗସ୍ଥ ପିତା ପ୍ରଭୁ, ଯେଉଁମାନେ ତୁମ୍ଭ ଆଡ଼କୁ ଅନାନ୍ତି, ପ୍ରଭୁ, ତୁମେ ସେମାନଙ୍କୁ କେବେ ହେଲେ ଶୁଷ୍କ ହେବାକୁ ଦେବ ନାହିଁ। ଆଜି ଅନେକ ପ୍ରଭୁ ପାପରେ ପଡ଼ି ଆପଣା ଜୀବନକୁ ଶୁଷ୍କ ଅବସ୍ଥାରେ ଦେଖୁଛନ୍ତି। ଆଜି ଅନେକ ପ୍ରଭୁ ତୁମଠାରେ ନ ରହିବା ସକାଶୁ ଶୁଷ୍କ ହେଇଯାଇଛନ୍ତି। ପ୍ରଭୁ ଆଜି ଅନେକ ମନୁଷ୍ୟ ଉପରେ ଭରସା ରଖି ଶୁଷ୍କ ହେଇଯାଇଛନ୍ତି। ତୁମ ଲୋକମାନଙ୍କୁ ପ୍ରଭୁ, ତୁମେ ସତେଜ ହେବା ପାଇଁ ସାହାଯ୍ୟ କର। ହାଲେଲୁୟା। ସେମାନଙ୍କର ଅଧର୍ମ କ୍ଷମା କରି ପ୍ରଭୁ, ଗ୍ଲୋରି ଜିସସ୍, ଆଉ ଥରେ ତୁମ ପବିତ୍ରତାର ରସରେ ପୂର୍ଣ୍ଣ କରିଦିଅ। Holy Lord. ତୁମ ଧାର୍ମିକତାର ରସରେ ପୂର୍ଣ୍ଣ କରିଦିଅ Jesus. ଯେଉଁମାନେ ତୁମ୍ଭ ଉପରେ ଆଉଜି ପଡ଼ନ୍ତି, ସେମାନେ କେବେ ଶୁଷ୍କ ହେବେ ନାହିଁ ପିତା। Hallelujah. ଯଦି କାହାରି ଜୀବନ, ପରିବାର, ସ୍ୱାସ୍ଥ୍ୟ, ସେବା ଶୁଷ୍କ ହେଇଯାଇଛି ପ୍ରଭୁ, ଆମମାନଙ୍କୁ ଆଉ ଥରେ ତୁମେ ରସ ତେଜରେ ପୂର୍ଣ୍ଣ କର। ପ୍ରତ୍ୟେକଙ୍କ ସହିତ ତୁମେ କଥା କହୁଅଛ ବୋଲି ମୁଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଜୀବନ ଆଉ ଥରେ ଶକ୍ତିଯୁକ୍ତ ହେଉ। ଶୁଷ୍କ ଦ୍ରାକ୍ଷାଲତାରେ ଆଉ ଥରେ ଶକ୍ତି ପ୍ରକାଶିତ ହେଲା ପରି, ଆଉ ଥରେ ନୂଆ ନୂଆ ପତ୍ର ଫୁଲ ଫୁଟିଲା ପରି ନୂଆ ନୂଆ କାର୍ଯ୍ୟ ଆରମ୍ଭ ହେଉ। Hallelujah. ଯୀଶୁ ରାଜା, ତୁମେ ସକଳ ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି। ମହିମା ସମ୍ଭ୍ରମ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।